ते वासुदेवाय। ॐ नमो भगवते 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 वासुदेवाय। हरे कृष्ण। ଆଜି ହମିଂ ହେଉଛି ବାଇକଟା କାହିଁକି? ଯାହା ହଉ ଆପଣମାନେ ବହୁମୂଲ୍ୟ ସମୟ ଏଠାରେ ବିନିଯୋଗ କରିଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ। ତେଣୁ ଆମେ ଆଜି ଆମର ଗନ୍ତବ୍ୟ ପଥରେ ଆଗେଇବା। ଯେ ଗତ ଥର ଆମେ ଗିରି ଗୋବର୍ଦ୍ଧନ ସମ୍ବନ୍ଧରେ ଶୁଣିଥିଲେ, ଯେ ଗିରି ଆମେ ଯେଉଁ ପରିକ୍ରମା କରୁଥିଲେ, ଗିରିରାଜ ପରିକ୍ରମା କରୁଥିଲେ, ଏ ଗିରିରାଜ ପରିକ୍ରମାରେ ପ୍ରଥମ ପରିକ୍ରମା ଶେଷ ହେଉଛି ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡ। ରାଧାକୁଣ୍ଡ ଶ୍ୟାମକୁଣ୍ଡ ଅତି ପାବନ କୁଣ୍ଡ, ଅତି ପବିତ୍ର କୁଣ୍ଡ। ଏ ସମ୍ବନ୍ଧରେ ଆମେ ଆଉ କେତେ ସମୟରେ କହିବା, ବହୁତ ଲୋକ ଆସିଥିଲେ କହିବା। ଏବେ ମୁଁ ଆଗକୁ ଯାଉଛି। ଗିରିରାଜର ପାଦ ଚାରିପାଖେ ବୁଲିବାକୁ କୁହାଯାଏ ପରିକ୍ରମା। ଏଇ ପରିକ୍ରମାରେ କ'ଣ ହେଇଛି କି, କ'ଣ ଧମି କାହିଁ ହେଉଛି ଆଜି? ହଁ, ଆମେ ତ ପରିକ୍ରମା କରୁଛେ, ରାଧାକୁଣ୍ଡ ପରେ ପଡ଼ିବ କୁସୁମ ସରୋବର। ମାତ୍ର ରାଧାକୁଣ୍ଡରୁ ସେ ହେଉଛି 3 କିଲୋମିଟର, ରାଧାକୁଣ୍ଡରୁ 3 କିଲୋମିଟର ବାଟରେ ପଡ଼ିବ, ମାନେ କୁସୁମ ସରୋବର ଆସିବ। କୁସୁମ ସରୋବର, ତେଣୁ ଏଇ କୁସୁମ ସରୋବର, ଏଇ କୁସୁମ ସରୋବର ନିକଟରେ ଅଛି ନାରଦ କୁଣ୍ଡ। ତାପରେ ତା ଆଗକୁ ଅଛି ମାନସୀ ଗଙ୍ଗା, ଆଉ 2-3 କିଲୋମିଟର ପରେ। ତାପରେ ତା ସେପଟେ ଅଛି ମାନସୀ ଗଙ୍ଗା, ଆଗକୁ ଆସିବ ଦାନଘାଟି, ଯେଉଁଠି ଯେତେବେଳେ କୃଷ୍ଣ ଯେଉଁ ରାଧାରାଣୀ ମାନେ ଯାଉଛନ୍ତି ମଥୁରାକୁ ବିକିବା ପାଇଁ, ସେଇ ସମୟ ଗଲାବେଳେ ସେ କୃଷ୍ଣ କ'ଣ କରନ୍ତି, ତାଙ୍କ ସଖାମାନଙ୍କୁ ନେଇ କ'ଣ କରନ୍ତି, ମାନେ ପଇସା ମାଗନ୍ତି, ଯେ ପଇସା ଦିଅ, ଟ୍ୟାକ୍ସ ଦିଅ, ଟ୍ୟାକ୍ସ କଲେକ୍ଟର ହିସାବରେ ମାଗନ୍ତି। କୃଷ୍ଣ ବେଶରେ ମାଗନ୍ତିନି, ସିଏ ଟ୍ୟାକ୍ସ ରାଜାଙ୍କର ଟ୍ୟାକ୍ସ କଲେକ୍ଟର, ନନ୍ଦ ରାଜାଙ୍କର ଟ୍ୟାକ୍ସ କଲେକ୍ଟର ହିସାବରେ ସେ ଟ୍ୟାକ୍ସ ମାଗନ୍ତି ଆସିକି। ତାପରେ ତାଙ୍କ ଭିତରେ କିଛି ଆଳାପ ହୁଏ, କ'ଣ ଅସୁବିଧା ହେଇଛି କ'ଣ ଏଇଟା, ସେଇ ଏଇ ଗୋଟେ ଦେଲ, ଗୋଟେ ଦିଅ, ଗୋଟେ ଗୋଟେ ଦିଅ, ଗୋଟେ ଆଉ ଗୋଟେ ବାହାରକୁ ଦେଇଦିଅ। ଟ୍ୟାକ୍ସ ମାଗନ୍ତି, ହେଲା ନା ଠିକ୍? ଟ୍ୟାକ୍ସ ମାଗନ୍ତି, ଟ୍ୟାକ୍ସ କଲେକ୍ଟର ନନ୍ଦ ବାବାଙ୍କର, ଏବଂ ଟ୍ୟାକ୍ସ ଦିଅନ୍ତି। ଏମାନେ ଆମେ ଟ୍ୟାକ୍ସ ଦେବୁନି, ଆମେ ବାଟ ଛାଡ଼ିବୁନି। କ'ଣ କରନ୍ତି, ତାଙ୍କ ମାଠିଆକୁ ଟେକା ଫୋପାଡ଼ି ଫାଟି ଦିଅନ୍ତି। ସେଥିପାଇଁ ସେମାନେ ବାଧ୍ୟ ହୁଅନ୍ତି ଟ୍ୟାକ୍ସ କଲେକ୍ସନ୍ ଦେବା ପାଇଁ। ସେ ତାପରେ ଦାନାଘାଟି ପରେ ଆସିବ ଅନ୍ୟର ଗାଁ। ଅନ୍ୟର ଗାଁରେ ଗୋବିନ୍ଦ ଶ୍ରୀନାଥଜୀ ପ୍ରକଟ ହେଇଥିଲେ, ଯେଉଁଠିକି ଅନ୍ନକୂଟ ମହୋତ୍ସବ ଅନ୍ୟର ଗାଁରେ ହେଇଥିଲା। ଅନ୍ନକୂଟ ଜାଣିଛ ତ, ଗୋବର୍ଦ୍ଧନ ପୂଜାରେ। ହଁ, ତାପରେ ଆସିବ ଶଙ୍କର୍ଷଣ କୁଣ୍ଡ, ତାପରେ ଆସିବ ଗୋବିନ୍ଦ କୁଣ୍ଡ, ତାପରେ ଆସିବ ଏଇଟା କ'ଣ, ତାପରେ ଏଇଟା ନା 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 ମଝିରେ ଆସିବ କ'ଣ, ଏଇଟା କ'ଣ ଯେଉଁ ଅପେକ୍ଷା କରିଥିଲା ସେ ଗୋବିନ୍ଦ କୁଣ୍ଡ ପରେ ସେ ଆସିବ ପୁଛୁରୀ, ପୁଛୁରିକା ଲୌଠା, ଲୌଠା ବାବା ପୁଛୁରୀ, ପୁଛୁରୀ ମାନେ ପଛଟା, ଯେ ଗୋବର୍ଦ୍ଧନ ହେଉଛି ଗୋଟେ ମୟୂର ଭଳିଆ, ତା ପଛଟା ହେଉଛି ପୁଛୁରୀ। ସେଠି ହେଉଛି ଶ୍ରୀକୃଷ୍ଣ ସଖା ଏପର୍ଯ୍ୟନ୍ତ ଅପେକ୍ଷା କରିଛି, କୃଷ୍ଣ ଯାଇଛନ୍ତି ମଥୁରା ଆଉ ଫେରିବା ପାଇଁ, ସେ ପୁଛୁରୀ ଖା ଲୌଠା ବାବା ତା ପାଖରେ ଅଛି। ଟିକେ ଆଗକୁ ଗଲେ ଅଛି, ଆମେ ବର୍ତ୍ତମାନ ଗୋଟେ ଫାଳେ ଆସିଗଲାଣି, ଆଉ ଗୋଟେ ଫାଳେ ଯାଉଛେ, ଏମିତି ଆସିଗଲାଣି ଆମେ। ତାପରେ ଅଛି ଚନ୍ଦ୍ରାବଳୀ କୁଞ୍ଜ, ଚନ୍ଦ୍ରାବଳୀ, ଚନ୍ଦ୍ରାବଳୀ ଜାଣିଛ ତ, ରାଧାରାଣୀଙ୍କର କମ୍ପିଟେଟର, ରାଧାରାଣୀଙ୍କର କମ୍ପିଟେଟର ଚନ୍ଦ୍ରାବଳୀ କୁଞ୍ଜ। ତାପରେ ସୁରଭି କୁଞ୍ଜ, ସୁରଭି କୁଣ୍ଡ, ତାପରେ ଇନ୍ଦ୍ର ଗର୍ଭଭଞ୍ଜନ ସ୍ଥଳ। ତାପରେ ଆସିଯିବ ଯେ ଆଉ କିଛି ନାହିଁ, ତାପରେ ଆସିଯିବ ମୁଖାରବିନ୍ଦ, ଗିରିଜାଙ୍କୁ ଯେଉଁଠି ଭୋଗ ଲଗାଉଥିଲା ମୁଖାରବିନ୍ଦ। ତାପରେ ଆସିଯିବ ମୁଖାରବିନ୍ଦ ପରେ ଆସିଯିବ ଗୋବର୍ଦ୍ଧନ ମାର୍କେଟ, ସେଇ ପାହାଡ଼ ଉପରେ ଗୋବର୍ଦ୍ଧନ ମାର୍କେଟ ଅଛି। ଏମିତି ବୁଲିକି ଗଲେ, ଗଲା ପରେ ଆମେ ଯିବୁ ଗୋବର୍ଦ୍ଧନ ମାର୍କେଟ ଭିତରେ ପଶିଲେ ଚାଲିଲେ। ଚାଲିଲା ପରେ ସେ ଗାଁ ନେଇକି ଯିବା। ଗାଁ ଯାଇ ଗଲା ପରେ ତାପରେ ଆସିଯିବ ଉଦ୍ଧବ କୁଣ୍ଡ। ଆଉ ଉଦ୍ଧବ କୁଣ୍ଡ ପରେ ପୁଣି ଆସିଗଲା ରାଧାକୁଣ୍ଡ, ଶ୍ୟାମକୁଣ୍ଡ। ପରିକ୍ରମା ଏଭଳିଆ। ଏଇ ଯେଉଁ ଆମର ବର୍ତ୍ତମାନ କୁସୁମ ସରୋବର କଥା ଆମେ ପଚାରେ କହିବା ଯେ କୁସୁମ ସରୋବର ଏବଂ ଆଉ ଉଦ୍ଧବ କୁଣ୍ଡ ଭିତରେ ସମ୍ବନ୍ଧ ଅଛି। କୁସୁମ ସରୋବର ସେପଟେ ମଝିରା ପାହାଡ଼, ଏପଟେ ହେଉଛି କେଉଁଟା ମନେ ପଡ଼ୁଛି ନା? ଉଦ୍ଧବ କୁଣ୍ଡ। ସେପଟେ କୁସୁମ ସରୋବର, ଏପଟେ ଉଦ୍ଧବ କୁଣ୍ଡ, ମଝିରେ ପାହାଡ଼ଟା, ଏ ଭିତରେ ସମ୍ବନ୍ଧ ଅଛି। ସେ ବିଷୟରେ କହିବା ଯେ ବର୍ତ୍ତମାନ ଆମେ କୁସୁମ ସରୋବର ଷ୍ଟାର୍ଟ କରିବା। କିଛି କିଛି ଜାଣିଥାଉ, ଜ୍ଞାନ ଥିଲେ ଭଲ, ନାଇଁ ଜ୍ଞାନ ଥିଲେ ଭଲ। ଯେ କୁସୁମ ସରୋବର କ'ଣ? କୁସୁମ ସରୋବର ଅର୍ଥ ହେଉଛି ଫୁଲ। ଯେମିତି 10ଟା ବାଜିଯିବ, ଶ୍ରୀମତୀ ରାଧାରାଣୀ ଆଉ ତାଙ୍କର ସଖୀମାନଙ୍କୁ ନେଇ ସେ ବାହାରି ପଡ଼ିବେ କ'ଣ କରିବେ? ସୂର୍ଯ୍ୟକୁଣ୍ଡକୁ ପୂଜା, ସୂର୍ଯ୍ୟ ପୂଜା କରିବା ପାଇଁ। ଯେ ସୂର୍ଯ୍ୟ ପୂଜା କଲେ ଗୋଧନ ବଢ଼ିବ, ସେଥିପାଇଁ ଶାଶୁ କୁଟିଳା କ'ଣ କରେ? ବୋହୂକୁ ଛାଡ଼ିଦିଏ। ସେ କିନ୍ତୁ କ'ଣ କରନ୍ତି ଆସିକିରି? ସେ କ'ଣ କରନ୍ତି ଆସିକି ନା ଏଇ କୁସୁମ ସରୋବରରେ କ'ଣ କରନ୍ତି ନା ବହୁତ ଫୁଲ ଫୁଟିଥାଏ, ବିଭିନ୍ନ ରଙ୍ଗର ଫୁଲ। ଏ ଫୁଲ ସେ ଚୟନ କରନ୍ତି। ଫୁଲକୁ ଚୟନ କରି ସେ କ'ଣ କଲେ ନା ଫୁଲ ଚୟନ ମାନେ ଫୁଲ ତୋଳନ୍ତି, ତୋଳିକିରି କ'ଣ କରନ୍ତି ନେଇକି ଯାଆନ୍ତି। ନେଇକିରି ଗୋଟେ ଅଛି ମାଲାହାରୀ କୁଣ୍ଡ। ମାଲାହାରୀ କୁଣ୍ଡ ମାନେ ମାଳା ଯେଉଁଠି ଗୁନ୍ଥାଯାଏ, ସେଠି ଗୁନ୍ଥା କରି କୃଷ୍ଣଙ୍କୁ ସେ କ'ଣ କରିବେ? ଅର୍ପଣ କରିବେ। ତାଙ୍କର ନିତିଦିନିଆ କାର୍ଯ୍ୟ ଏଇଆ ଥିଲା। ତମେ ପଢ଼ୁଆ ପିଲାମାନେ ଭାବୁଥିବ ଯେ ଇଏ ଗୋଟେ କ'ଣ କାମ, ଇଏ ଗୋଟେ କାମ କ'ଣ ନାଇଁ, ଇଏ ଗୋଟେ କାମ କ'ଣ? ସବୁବେଳେ ଗୋଟେ ପ୍ରେମିକା ପ୍ରେମିକକୁ ଯାଇ ଫୁଲ ଦେଉଥିବ ଇତ୍ୟାଦି ଇତ୍ୟାଦି। ବାସ୍ତବରେ ଏଇଟା ହେଉଛି ପ୍ରକୃତ କର୍ତ୍ତବ୍ୟ। କାରଣ ଜଗତର ମାଲିକ ହେଉଛନ୍ତି କୃଷ୍ଣ, ଆମେ ତାଙ୍କ ସମସ୍ତେ ହେଉଛନ୍ତି କ'ଣ? ଦାସ। ତେଣୁ ସେ ତାଙ୍କୁ ସନ୍ତୁଷ୍ଟ କରିବା ଆମର କର୍ତ୍ତବ୍ୟ। ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, ଯସ୍ମିନ୍ ତୁଷ୍ଟ ହେଉଛି ଜଗତ ତୁଷ୍ଟ। ଯିଏ ସନ୍ତୁଷ୍ଟ ହେଲେ ସମସ୍ତେ ସନ୍ତୁଷ୍ଟ। ତ ଏଇ ଯେଉଁ ଭାବଧାରାଟା ଯେତେ ବଳବତୀ ରହିବ, ଯେତେ ଦୃଢ଼ ଭାବରେ ରହିବ, ଶକ୍ତିଶାଳୀ ହେବ, ସେତେ ତୁମେ କ'ଣ କରିବ? କୃଷ୍ଣ କୃପା ପାଇପାରିବ ଏବଂ ଅନୁଭବ କରିପାରିବ। ଯାହାର ଯେତେ ବିଶ୍ୱାସ କମ୍, ସେ ସେତେ ଅନୁଭବ କରିଥାଏ, ସେ ସେତେ ଅନୁଭବ କରିଥାଏ। ଯାହାର ଯେତେ ଅଧିକ ବିଶ୍ୱାସ, ସେ ସେତେ କ'ଣ କରିବ? ଅଧିକ କ'ଣ କରିବ ନା କୃଷ୍ଣ କୃପା ପ୍ରାପ୍ତ ହେବ। ତେଣୁ ଏଇ ଯେଉଁ କୁସୁମ କୁଣ୍ଡଟି ବହୁତ ହେଉଛି ପ୍ରସିଦ୍ଧ। କ'ଣ ପାଇଁ ପ୍ରସିଦ୍ଧ ନା ବିଭିନ୍ନ ଫୁଲ ପାଇଁ ପ୍ରସିଦ୍ଧ। ସେ ବ୍ରାହ୍ମଣ ଇଆଡ଼େ ଦେଇଦେଇଛି ଆଉ କ'ଣ କହିବ? ହଁ ପରା। ତେଣୁ ଏ କୁସୁମ ଫୁଲଟି, କୁସୁମ କୁଣ୍ଡଟି ବିଭିନ୍ନ ପ୍ରକାର କୁସୁମ ବା କୁସୁମ ଶବ୍ଦ ଫୁଲ ପ୍ରସିଦ୍ଧ। ଏଠି ରାଧାକୃଷ୍ଣ କ'ଣ କରନ୍ତି ନା କୁଞ୍ଜରେ ବସନ୍ତି। କୁଞ୍ଜ ଜାଣିଛ ତ? କୁଞ୍ଜ ମାନେ ଏକ ଦୋଳା ହେଇଥିବ, ସେ ଗଛ ବୃକ୍ଷ ଥିବ, କୁଞ୍ଜରେ ବସନ୍ତି। ସଖୀମାନେ କ'ଣ କରନ୍ତି ଏଠି ଦୋଳରେ ଫୁଲ କ'ଣ କରନ୍ତି? ଦୋଳି ଖେଳାନ୍ତି। ଏବଂ ଏଇଠି କ'ଣ କରୁଥିଲେ ଶ୍ରୀମଦ୍ ଦେବର୍ଷି ନାରଦ ଆସିକି, ଦେବର୍ଷି ନାରଦ ଆସିକି ତାଙ୍କୁ ସେବା କରୁଥିଲେ। ତେଣୁ ଦେବର୍ଷି ନାରଦ ରହୁଥିଲେ ଜଷ୍ଟ ବାଁ ପଟକୁ, ନାରଦ କୁଣ୍ଡ ମନେ ପଡ଼ୁଛି? କୁସୁମ କୁଣ୍ଡ ଜଷ୍ଟ ନାରଦ କୁଣ୍ଡ ଅଛି ବାଁ ପଟେ, ଦେଖାଯାଇଛି ନାରଦ କୁଣ୍ଡ। ସେ ସେଇଠି ରୁହନ୍ତି, ଏଇଟା ସେବା କରନ୍ତି। ଦେବର୍ଷି ନାରଦ ବ୍ରଜରେ ଆସିକିରି ଭଗବାନ ଲୀଳା କରୁଥିଲେ ରାଧାରାଣୀ, ସେତେବେଳେ ସେ ଆସି କ'ଣ ସେଠି ଆସିକି ରହୁଥିଲେ, ରହିକି ଲୀଳା ଗୁଡ଼ିକ ସବୁ ସନ୍ଦର୍ଶନ ଦେଖନ୍ତି। ଏବଂ ସେଇଠି କ'ଣ କରନ୍ତି ନା ନୀତି ଯାଇକିରି ସେ ରାଧାରାଣୀଙ୍କର ସେବା କରନ୍ତି। ରାଧାରାଣୀ ବହୁତ ଖୁସି ହେଇଗଲେ, ବହୁତ ଖୁସି ହେଇଗଲେ ତାଙ୍କ ସେବା ଦେଖିକିରି। ତେଣୁ ଯିଏ ସେବା କରୁନି ତାର କେବେ ଭକ୍ତି ଜାଗ୍ରତ ହେବନି। ଯିଏ ଯେତେ ସେବା ପରାୟଣ ସେତେ କ'ଣ ହେବ, ସିଏ କ'ଣ ହେବ ନା ତାର ସହିତ ଭକ୍ତି ଜାଗ୍ରତ ହେବ। ସେବା ଦ୍ୱାରା ଭକ୍ତି ଜାତ ହୁଏ। ସେ ଭକ୍ତିର ଅନ୍ୟ ନାମ ହେଉଛି ସେବା। ବସୁନ ଚେୟାରରେ। ତେଣୁ ସେ ସେବା ଏତେ ସୁନ୍ଦର ସେବା କଲେ, ଯେଉଁ ସେବା ଦ୍ୱାରା କ'ଣ ହେଇଛି ନା ରାଧାରାଣୀ ବହୁତ ଖୁସି ହେଲେ, ମାନେ ବହୁତ କ'ଣ କଲେ, କୃପା କଲେ। ତେଣୁ ସେ ତାକୁ କ'ଣ କଲେ, କହିଲେ ଯାଅ ସେଇ ଯେଉଁ କୁସୁମ ସରୋବରରେ ସ୍ନାନ କର। ଯେତେବେଳେ କୃଷ୍ଣ ସରୋବରରେ ସ୍ନାନ କରି ଉଠନ୍ତି କିଏ? ଦେବର୍ଷି ନାରଦ ସାଙ୍ଗେ ସାଙ୍ଗେ ଗୋଟେ ଗୋପୀ ହେଇଯାଇଛନ୍ତି। ତେଣୁ ଗୋପୀ ସହିତ ପ୍ରାପ୍ତ ହେଇଗଲେ ସେତେବେଳେ ଶ୍ରୀମତୀ ରାଧାରାଣୀଙ୍କର ସେବା କରିବା ସହଜ ହେବ ନା କଷ୍ଟ ହେବ? ପୁରୁଷ ଶରୀରରେ କଷ୍ଟ ହେଉଥିଲା, ସହଜ ହେଲା। ତାଙ୍କ ନାଁ ହେଲା ନାରଦୀ ଗୋପୀ। ସେ ନାରଦୀ ଗୋପୀ ମାଧ୍ୟମରେ ସେ ଆହୁରି ଅଧିକା ସେବା କଲେ। ଏତେ ସେବା କଲେ ଯେ ତାଙ୍କୁ ଭଗବାନ କୃଷ୍ଣ ରାଧାରାଣୀ କହିଲେ, ତୁମକୁ ଆମେ ଆଶୀର୍ବାଦ କରୁଛୁ, ତୁମେ କ'ଣ କର ନା ଭକ୍ତି ତତ୍ତ୍ୱ ଲେଖ, ଅର୍ଚ୍ଚନ ପଦ୍ଧତି, ଭଗବାନ କେମିତି ଅର୍ଚ୍ଚନା କରାଯାଏ, କେମିତି ପୂଜା କରାଯାଏ, କିଭଳି ଭାବରେ ପୂଜା ପଦ୍ଧତି ତୁମେ ଲେଖ। ସେଇଠି ଲେଖିଲେ ନାରଦ ପଞ୍ଚରାତ୍ର, ଶ୍ରୀମତୀଙ୍କର କୃପାରେ ଲେଖିଲେ ନାରଦ ପଞ୍ଚରାତ୍ର ଲେଖିଲେ କିଏ? ଦେବର୍ଷି ନାରଦ। ଏବଂ ଏଠି ଆହୁରି ଭାରି ଫେମସ୍, ଏ ଜାଗା ବହୁତ ଫେମସ୍ ବା ପ୍ରସିଦ୍ଧ। କାହିଁକି ପ୍ରସିଦ୍ଧ? ଏ ପ୍ରସିଦ୍ଧ କାହିଁକି? ଏଇଥିପାଇଁ ଆଉ ଗୋଟେ ବି ଘଟଣା ଘଟିଛି। ଯେତେବେଳେ କୃଷ୍ଣ ଚାଲିଗଲେ କେଉଁଠିକି? ସ୍ୱଧାମ ଚାଲିଗଲେ। କୃଷ୍ଣ ଯେତେବେଳେ 125 ବର୍ଷ ଲୀଳା କରୁଥିଲେ, ସ୍ୱଧାମ ଚାଲିଗଲେ। ଚାଲିଗଲା ପରେ ତାଙ୍କର ଯେଉଁ ରାଣୀମାନେ ଥିଲେ ସେମାନେ ବହୁତ ବିରହ ବିଧୁରା ହେଲେ, ବହୁତ ବିରହ ବିଧୁରା ହେଇଛନ୍ତି। ସେତେବେଳକୁ କିଏ? ବଜ୍ରନାଭ, ଅନିରୁଦ୍ଧଙ୍କର ପୁତ୍ର ବଜ୍ରନାଭ ଥିଲେ, ନାତି, ପଣ ନାତି। ଦେଖିଲେ କୃଷ୍ଣ ଚାଲି ସେ ରାଜା ହେଲେ, ଆଉ କିଏ ନାହାନ୍ତି, ସେ ରାଜା ହେଲେ। ଏଣେ ପରୀକ୍ଷିତ ମହାରାଜ କ'ଣ ହେଇଛନ୍ତି? ଦ୍ୱାରକା ରାଜା ହେଇଛନ୍ତି କିଏ? ବଜ୍ରନାଭ। ଏଣେ ପରୀକ୍ଷିତ ମହାରାଜ ହେଇଛନ୍ତି ରାଜା କେଉଁଠି? ହସ୍ତିନାପୁର, ଦିଲ୍ଲୀ, ଦିଲ୍ଲୀ ହସ୍ତିନାପୁରରେ ଦେଇଛନ୍ତି। ତେଣୁ ହିସାବରେ କକା ପୁତୁରା ହେବେ। କକା ହେବେ କିଏ? କିଏ? ପରୀକ୍ଷିତ ମହାରାଜ, ସରି କକା ପୁତୁରା, ପୁତୁରା ହେବ କିଏ? ପରୀକ୍ଷିତ ଯେ ବଜ୍ରନାଭ। ତେଣୁ ସେତେବେଳେ ଦେଖିଲେ ଯେ କୃଷ୍ଣ ଚାଲିଗଲା ପରେ ଏମାନେ ସମସ୍ତେ ହତବାକ ହେଇଯାଇଛନ୍ତି ଏବଂ ସମସ୍ତେ ରାଣୀମାନେ ବି ମଧ୍ୟ ବିରହ ବିଧୁର ହୋଇପଡ଼ିଛନ୍ତି। ସେମାନେ ସେଠୁ କ'ଣ କଲେ ନା, ଯେ କ'ଣ ହେଲା ନା ପରୀକ୍ଷିତ ମହାରାଜ କ'ଣ କଲେ, ବଜ୍ରନାଭଙ୍କୁ କହିଲେ ତୁମେ କ'ଣ କର ନା ତୁମ ଜେଜେମା ମାନଙ୍କୁ ଧରିକି ଆସ ଏଠିକି, କାରଣ ଏଇଠି ହେଉଛି ଏ ଯେଉଁ ବୃନ୍ଦାବନ ଅଛି ଏଠି, ଏ ଯେଉଁ ବୃନ୍ଦାବନଟା କ'ଣ ହେଇଛି, କୃଷ୍ଣ ଗଲା ପରେ ସମସ୍ତ ବ୍ରଜବାସୀମାନେ ସେଠି ରହିଲେନି କେହି କିଛି। ଆଉ ବୃନ୍ଦାବନ ରହିବା ଭାରି କଷ୍ଟ ନା। କୃଷ୍ଣ କ'ଣ କରିଥିଲେ, ସେ ଯେଉଁ ଲୀଳା ସମୟରେ ସେ ପାଣି ଗୁଡ଼ାକ ଖାରିଆ କରିଦେଇଥିଲେ। ଖାରିଆ ଲାଗୁଥିଲା ପାଣି, ପାଣି ଖାରିଆ ଲାଗୁଥିଲା ନା ନାହିଁ? ବହୁତ ଖାରିଆ ଲାଗୁଥିବ ପାଣି, ଏବଂ ସେଥିରେ ତୁମେ ଆଖି ଧୋଇପାରିବନି। ଆଉ ଜଳବାୟୁ ବହୁତ ଏକ୍ସଟ୍ରିମ୍ ଜଳବାୟୁ, 5-5 ମିନିଟ୍ ଚେଞ୍ଜ ହେବ। ଆଉ ବୃନ୍ଦାବନଟା ହେଉଛି ଗୋଟେ ବର୍ଡ଼ର ଜାଗାଟା ନାଇଁ, ମହାରାଷ୍ଟ୍ର ନାଇଁ କି, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ସମୁଦ୍ର, ହରିୟାଣା, ସବୁର ବର୍ଡ଼ର ଜାଗାଟା ସେଇଟା, ପୁରା ପାହାଡ଼ି ଜାଗାଟା। ଆଉ ସେଇଟା ଏପର୍ଯ୍ୟନ୍ତ ଏବେ ବି ମଧ୍ୟ ସେ ଝିଅ ମାନେ ସେଇ ତାଙ୍କର ଲାଇଫଷ୍ଟାଇଲ୍ ମଧ୍ୟ ସେଇ ପାହାଡ଼ି ଝିଅମାନଙ୍କ ଭଳିଆ ସବୁ ଅଛି। ଗାଁକୁ ଟିକେ ଯିବ, ଝିଅ ଗୁଡ଼ାକ ସବୁ ଯାଉଥିବେ ଜାଳ ଆଣିବା ପାଇଁ ପାହାଡ଼କୁ, ଆଉ ସବୁ ସେଇ ଢଙ୍ଗ ରଙ୍ଗ ଅଛି ସବୁ। ମୟୂରମାନଙ୍କ ତାଙ୍କର ମାନେ କ'ଣ କରୁଥିବେ, କାକଳି ମାନେ ତାଙ୍କର ବୋବଉଥିବେ, ତାଙ୍କର ଶବ୍ଦ କରୁଥିବେ, ଏବଂ ସବୁ ଜିନିଷ ଅଛି। ଭଲ ଭଲ ଗାଈ ସେଇଭଳି ଭାବରେ, ସେଇ ଗୋବରର ଗାଁରେ ଗୋବର ଅଛି କି ସେଠି ଏବେ ବି ଗୋବର ବିଦ୍ୟମାନ। ଆଉ ସେଠି ଦେଖିବେ ବହୁତ କିଛି, ଭିତରକୁ ଗଲେ ଜାଣିବେ ସବୁ। ଆଉ ମୋତେ ମୁଁ ଜମା ଯାଏ ନା ଭିତରକୁ, ଜମା ଯିବିନି, ଯାଇଛି କେତେ ବୁଲିଛି, ମୋତେ ଭଲ ଲାଗେନି। ତାର ସେ ଗାଉଁଲି ଢଙ୍ଗ, ପୁରା ଗାଉଁଲି ଢଙ୍ଗ। ଏବେ ଲାଟ୍ରିନ୍ ବି କେହି ଯାଉନାହାନ୍ତି ବାହାରକୁ, ସେ ବାହାରକୁ ଯାଉଛନ୍ତି, ଆଉ ଲାଟ୍ରିନ୍ ତାଙ୍କର ନାହିଁ, ସେ ବାହାରକୁ ଯାଉଛନ୍ତି, ସେମିତି ତାଙ୍କର ସେଇ ଢଙ୍ଗ ରଙ୍ଗ ଅଛି। ତେଣୁ ସେଇ ଯେଉଁ କହିଲେ ତୁମେ ଆସ, ସେତେବେଳର କଥା, ତୁମେ ଆସ। ଆଉ ଏଇ କିଏ ଯେଉଁ ପରୀକ୍ଷିତ ମହାରାଜ କୃଷ୍ଣ ଗଲା ପରେ ଯେଉଁ ମାନେ ବ୍ରଜବାସୀମାନେ ନଥିଲେ, ସେ କିଛି ଆଣି ବସେଇଥିଲେ ପୁଣି। ତେଣୁ ଆସ, ମୁଁ ବସେଇଛି, ତୁମେ ଏଇ ରାଣୀମାନଙ୍କୁ ଯଦି ଏଇ କ'ଣ କରିବ ନା ଏଇ ବ୍ରଜମଣ୍ଡଳଟା ଦେଖେଇବ ବା ମଥୁରା ମଣ୍ଡଳଟା ଦେଖେଇବ, ତାହେଲେ କ'ଣ ହେବ ତାଙ୍କର, କ'ଣ ହେବ ତାଙ୍କର କିଛି କ'ଣ ହେବ ବିରହ ତାପ ହୃଦୟ କ'ଣ ହେବ ଶୀତଳ ହେବ। ଠିକ୍ କଥା ନାଇଁ? ବର୍ତ୍ତମାନ ବୃନ୍ଦାବନ କ'ଣ ହେଇଗଲାଣି ନା ପୁରା ବିଲ୍ଡିଂରେ ପରିପୂର୍ଣ୍ଣ ହେଇଗଲାଣି। କିନ୍ତୁ ସେତେବେଳେ ଆମର ପିଲାଦିନ, ଆମେ ଯେତେବେଳେ ୟଙ୍ଗ ଥିଲୁ ଯାଉଥିଲୁ, ସେମିତି ସବୁ ଥିଲା, ସବୁ ସେମିତି ଥିଲା। ବର୍ତ୍ତମାନ ସବୁ ଗାଡ଼ି ଘୋଡ଼ା ଜୋର ହେଇଗଲାଣି। ତେଣୁ ଯମୁନା ଦେଖିଲେ ସେମାନେ ଖୁସି ହେବେ, ଆଉ ଇତ୍ୟାଦି ଦେଖିଲେ ସେ ଖୁସି ହେବେ। ଆଣ ସେ ବ୍ରଜନାଭ କ'ଣ କରିଛନ୍ତି, ସମସ୍ତ ଜେଜେମା ମାନଙ୍କୁ ନେଇକି ଆସିଛନ୍ତି କେଉଁଠିକି? ବୃନ୍ଦାବନକୁ। ବୃନ୍ଦାବନ ନେଇକି ଆସିଛନ୍ତି, ସେମାନେ ବିରହ ବିଧୁରା। ସେମାନେ ବୃନ୍ଦାବନ ଆସି ଦେଖିଲେ, ପହଞ୍ଚିଲେ କେଉଁଠି ପହଞ୍ଚିଲେ? ଏଇ ଯମୁନା ନଦୀ ତଟରେ ପହଞ୍ଚିଲେ। କାରଣ ଗୋଲକ ବୃନ୍ଦାବନ କିଏ କିଏ ଆସିଛନ୍ତି? ଯମୁନା, ଦୁଇଟା ଜଗତ ଅଛି, ଚିତ୍ ଜଗତ ଗୋଟେ, ଭୌତିକ ଜଗତ ଗୋଟେ। ଚିତ୍ ଜଗତ ଭୌତିକ ଜଗତ ଗୋଟେ ନଦୀ ଅଛି, ତାର ହେଉଛି ବିରଜା ନଦୀ। ଏବଂ ଚିତ୍ ଜଗତର ସର୍ବୋଚ୍ଚ ଜାଗା ହେଉଛି ଗୋଲକ ବୃନ୍ଦାବନ। ବିଭିନ୍ନ ପୁରୀ ଅଛି, ପୁରୀ ଉପରେ ହେଉଛି କି ଗୋଲକ ବୃନ୍ଦାବନ ଅଛି। ତେଣୁ ଯେତେବେଳେ ସେମାନେ ଏଠିକି ଆସିଥିଲେ, କିଏ କିଏ ଆସିଥିଲେ ଗୋଲକ ବୃନ୍ଦାବନରୁ? କିଏ ଗୋବର୍ଦ୍ଧନ, ଯମୁନା, ଆଉ କିଏ? ବୃନ୍ଦାବନ। ଏ ତିନିଟା ନ ଆସିଲେ ଲୀଳା କରିହେବନି ନା। ଆଉ ବୃନ୍ଦାବନ ବହୁତ ମନୋରମ ଜାଗା, ଆଉ ସୁନ୍ଦର ସୁନ୍ଦର ଗାଭୀ। ତେଣୁ ଏଇ ମନୋରମ ଜାଗା ଦେଖିଲେ ହୁଏତ ତାଙ୍କୁ ନିଶ୍ଚିତ ଭାବରେ କ'ଣ ହେବ, ତା ଯେଉଁ ବିରହ ସନ୍ତାପ ହୃଦୟ କ'ଣ ହେବ, ଶୀତଳ ହେବ। ସେଥିପାଇଁ ଆଣିଲେ, ଆଣିକି ଯେଉଁ ପହଞ୍ଚନ୍ତି ସେମାନେ କେଉଁଠି ପହଞ୍ଚନ୍ତି, ଯମୁନା ନଦୀ ପାଖରେ ପହଞ୍ଚନ୍ତି। ସେ ବସିଛନ୍ତି, ବସି ଦେଖିଲେ ମନେ ପଡ଼ି ଯାଉଛନ୍ତି, ଶୁଣିଛନ୍ତି ନା ମାତା ରୋହିଣୀଠାରୁ ସବୁ ଶୁଣିଛନ୍ତି ଯେ କୃଷ୍ଣ ଲୀଳା କରିଛନ୍ତି ବୋଲି। ତେଣୁ ସେ ଶୁଣିଲେ ଯେତେବେଳେ ସେମାନେ କ'ଣ କଲେ ନା ବସିଛନ୍ତି, ଶୁଣିଛନ୍ତି ସେ ଏଇ ହେଉଛି ଯମୁନା ପୁଲିନ। ଆରେ ଯମୁନା ତୁମେ ବହୁତ ଖୁସି ତ, ମାନେ ଗୋପୀମାନେ କାହାକୁ, ଏ ଯେଉଁ ରାଣୀମାନେ କାହାକୁ କହୁଛନ୍ତି, ଯମୁନା ନଦୀ କହୁଛନ୍ତି। ବିଶ୍ୱାସ ହେଉଛି? ବିଶ୍ୱାସ ହେଉନି। ଦୁଇଟା କଥା ଶୁଣ, ଗୋଟେ ହେଉଛି ଅଧିଷ୍ଠାନ ଆଉ ଅଧିଷ୍ଠାତା। ପ୍ରାଇମ୍ ମିନିଷ୍ଟର ପୋଷ୍ଟ କ'ଣ ସେଇଟା ପଦବୀଟେ, ସେଇଟା ହେଉଛି ଅଧିଷ୍ଠାନ। ଅଧିଷ୍ଠାତା କିଏ? ନରେନ୍ଦ୍ର ମୋଦି। ସେ ଯମୁନା ଗୋଟେ ଅଧିଷ୍ଠାନ ମାନେ ପଦବୀ ଜାଗା, ତାର ଦେବୀ ହେଉଛନ୍ତି ଅଧିକାରୀ ଦେବୀ ହେଉଛନ୍ତି କିଏ? ସ୍ୱୟଂ ଯମୁନା। ହେଲା, ସେ ଶୁଣନ୍ତି ଜୀବନ୍ତ ସିଏ। ତେଣୁ କହିଲା ଯମୁନା ତୁମର ପ୍ରେମିକ ତ ପଳେଇ ଯାଇଛନ୍ତି ନା, ତୁମର ପ୍ରିୟ ପଳେଇ ଯାଇଛନ୍ତି, ତୁମେ ପ୍ରେୟସୀ ହେଇ ବା ପ୍ରେମିକା ହେଇକି ଏତେ ଖୁସି କେମିତି? ଆମେମାନେ ଆମର ସିଏ ହେଉଛନ୍ତି କ'ଣ ସ୍ୱାମୀ, ଆମେ ତାଙ୍କ ସ୍ତ୍ରୀ, ଆମର ବୈବାହିକ ସମ୍ବନ୍ଧ ଅଛି। ଆଉ ତୁମର ସେ ହେଉଛି ପ୍ରେମିକ, ଆଉ ତୁମେ ତାଙ୍କ ପ୍ରେମିକା। ତୁମର ନିବିଡ଼ ସମ୍ବନ୍ଧ କାହାର? ବୈବାହିକ ସ୍ତ୍ରୀର ନିବିଡ଼ ସମ୍ବନ୍ଧ ନା ପ୍ରେମିକା ନିବିଡ଼ ସମ୍ବନ୍ଧ? ହଁ, ପ୍ରେମିକା। Thank you. କାହିଁକିନା ବୈବାହିକ ପତ୍ନୀର ବହୁତ କିଛି ନିୟମ କାନୁନ ଅଛି, ତାକୁ ଉଲ୍ଲଂଘନ କରିପାରିବନି, କିନ୍ତୁ ପ୍ରେମିକା ସମସ୍ତ କିଛି ପ୍ରତିବନ୍ଧକୁ ସେ କ'ଣ କରିବ ନା ଅତିକ୍ରମ କରି କାହାକୁ, ପ୍ରେମିକକୁ ଭଲ ପାଇବ ନାଇଁ। ସେଥିପାଇଁ ପ୍ରେମିକାର ସମ୍ବନ୍ଧ ହେଉଛି ନିବିଡ଼। ତେଣୁକରି ଆମେ ତ ସ୍ତ୍ରୀ ନା, ଆମମାନଙ୍କର ହଜବ୍ୟାଣ୍ଡ ୱାଇଫ୍ ସମ୍ବନ୍ଧ, ସ୍ତ୍ରୀ ପୁରୁଷ ସମ୍ବନ୍ଧ, ଆମର ସମ୍ବନ୍ଧ କିଛି କଣ୍ଡିସନ୍ ଚୁକ୍ତି ଅଛି, ତୁମର କିଛି ଚୁକ୍ତି ନାହିଁ ନା, ତୁମେ ବେଶୀ ଦୁଃଖ ପ୍ରକାଶ କରିବା କଥା ନାଇଁ। କିଏ ପାଟି କରୁଛି? ଦୁଃଖ ପ୍ରକାଶ କରିବା କଥା ନା ନାଇଁ? ତୁମେ କେବେ ଦୁଃଖ ପ୍ରକାଶ ନ କରି ଆନନ୍ଦରେ ଅଛ? ସେ ଯମୁନା ଉତ୍ତର ଦେଉଛନ୍ତି ଯେ ତାକୁ କୁହ ପନିପରିବା ନେଇଯିବ, ପନିପରିବା କଟା ହେଇଛି, ଏପଟେ ଯା, ଏପଟେ ଯା, ଏପଟେ ଯା, ଏପଟେ ଯା। ତେଣୁ ଆମ ଅପେକ୍ଷା ତୁମେ ଅଧିକ ଦୁଃଖ ପ୍ରକାଶ କରିବା କଥା ନା, କାହିଁକି? ମୋ ପ୍ରେମିକ ତ ମୋ ପାଖରେ ଅଛନ୍ତି, କିଛି ଫରକ ନାହାନ୍ତି। କେମିତି? ଆଶ୍ଚର୍ଯ୍ୟ କଥା, କେମିତି? ମୁଁ ତାଙ୍କ ଲୀଳା ସ୍ମରଣ କରୁଛି, ତାଙ୍କ କଥା ଚିନ୍ତନ କରୁଛି, ତାଙ୍କ ସବୁକିଛି ତାଙ୍କ ମୋ ସହିତ ଯେଉଁ ଲୀଳା ହେଇଥିଲା ମୁଁ ତାଙ୍କୁ ଚିନ୍ତନ କରୁଛି, ସେ ମୋ ପାଖରେ ଅଛନ୍ତି। କୃଷ୍ଣ ବସ୍ତୁ ତୁମେ ଯେଉଁଠି ଚିନ୍ତା କର ସେ ସେଇଠି ପହଞ୍ଚିବେ। ସେ କହୁଛନ୍ତି ଯେ କୃଷ୍ଣ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନ ହୃଦୟ ଶୋଭା, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ଶୋଭା, ମଦ୍ଭକ୍ତ ଯତ ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ବାସ କରେ ନା, ଭୁଲ ଧାରଣା। ମୋର ଭକ୍ତମାନେ ଯେଉଁଠି ମୋ କଥା ଗାନ କରନ୍ତି ବା ମୋ କଥା ଚିନ୍ତନ କରନ୍ତି, ମୁଁ ତାଙ୍କ ପାଖରେ ବାସ କରିଥାଏ। ଅର୍ଥାତ୍ ଭକ୍ତ ହୃଦୟ କନ୍ଦର ହେଉଛି ମୋର ସର୍ବଶ୍ରେଷ୍ଠ କ'ଣ ପ୍ରିୟ ବାସ। ତେଣୁ ମୁଁ ଚିନ୍ତା କରୁଛି ମୋ ପ୍ରେମିକ ମୋ ପାଖରେ ଅଛନ୍ତି, ଆଦାନ ପ୍ରଦାନ ହେଉଛି, ଅସୁବିଧା କିଛି ନାହିଁ। ମୁଁ ତ ବିରହ ଉପଭୋଗ କରିପାରୁନି ନା, ଟିକେ କୃପା ଯଦି ତୁମେ ଏଇଟା କରିପାରୁଛ କୃପା କରି କର। କ'ଣ ନା ଆମେ କେମିତି ବିରହରୁ କ'ଣ ହେବୁ, ଯେଉଁ ପତି ବିରହରୁ, ଯେଉଁ ସ୍ୱାମୀ ବିରହରୁ କ'ଣ କରିବୁ ନା ଟିକେ ହେଲେ ମୁକ୍ତ ହେବୁ, ବ୍ୟବସ୍ଥା କର। ସେଇଠୁ ସେ କହୁଛନ୍ତି ଗୋଟେ କାମ ତୁମେ କର, ତୁମେ କୃଷ୍ଣଲୀଳା ଶୁଣ, କୃଷ୍ଣଲୀଳା ସ୍ମରଣ କର, ଅନୁଚିନ୍ତା କର। ଏ ହେଉଛି ଆମର ଇସ୍କନ କୃଷ୍ଣ କନସିୟସନେସ୍ର ଇଏ ହେଉଛି କ'ଣ କହିଲ, ଏଇ ହେଉଛି ଆମର ଶିକ୍ଷା ଯେ କୃଷ୍ଣକୁ ଆମେ ଚିନ୍ତନ କରିବା, ମନେ ରଖିବା, ଯଦ୍ୱାରା କି ମୃତ୍ୟୁ ସମୟରେ ଆଉ ଆମେ ଏ ଜଗତକୁ ଆସିବାନି। ଆମର ଉଦ୍ଦେଶ୍ୟ ଆଭିମୁଖ୍ୟ ଏଇଟା, ଆଉ କିଛି ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ଆମେ କ'ଣ କରିବା, କୃଷ୍ଣ ଚିନ୍ତା କରିବା ଏବଂ ଅନ୍ତିମ ସମୟରେ କୃଷ୍ଣକୁ ସ୍ମରଣ କରି ଆମେ କ'ଣ କରିବା, ଏ ଜଗତ ଶରୀର ତ୍ୟାଗ କରିବା। ଏଇଟା ଲଜ୍ ଅଫ୍ ନେଚର୍ରେ ପ୍ରକୃତିର ନିୟମ ଅନୁସାରେ ଯିଏ ମୃତ୍ୟୁ ସମୟରେ ଯେଉଁ ଚିନ୍ତାରେ କ'ଣ କରେ, ମୃତ୍ୟୁବରଣ କରେ, ସେ କ'ଣ ସେଇଠାକୁ ଯାଏ। ତେଣୁ କୃଷ୍ଣ ଚିନ୍ତା କରି କୃଷ୍ଣ ପାଖକୁ ଯିବ। ଏ ହେଉଛି କୃଷ୍ଣ କନସିୟସନେସ୍ ବା ଚେତନାର କଥା, କୃଷ୍ଣ ଚେତନାର କଥା। ତେଣୁ କେମିତି ହେବ ନା ବାରମ୍ବାର ଆମେ ଜଣଙ୍କ ଲୀଳାକୁ ଶୁଣିବା, ତୁମେ ପାଠ ପଢ଼ିବାକୁ ଚେଷ୍ଟା କର, ଇଚ୍ଛା ପ୍ରକାଶ କଲ, ପିଜି କଲ। କାହିଁକି ପିଜି କଲେ? ଏଇଟା ଭଲ, ଏଇଟା ସବୁ ଶୁଣିଲା ପରେ କଲେ ନା, ତାପରେ ଆକର୍ଷଣ ଜନ୍ମିଲା। ସେଇଭଳି ଭାବରେ ସେ କ'ଣ କଲେ ନା, ଆମର କୃଷ୍ଣଙ୍କ ସହିତ ଆମେ ଶୁଣିବା, କୃଷ୍ଣଙ୍କ ବିଷୟରେ ଶୁଣିବା, ଆମ କୃଷ୍ଣ ପ୍ରତି ଆକର୍ଷଣ ଜନ୍ମିବ, ହେଲେ ଜାଗତିକ ଆକର୍ଷଣ ଆଉ ରହିବ ନାହିଁ। ଜାଗତିକ ମାନେ ଭୌତିକ ଆକର୍ଷଣ ରହିବନି। ରହିଲେ କ'ଣ, ଭୌତିକ ଆକର୍ଷଣ ଯୋଗୁଁ ଆମେ କ'ଣ କରୁଛେ, ବାରମ୍ବାର କ'ଣ କରୁଛେ, ଯମୁନା ଚକ୍ରରେ ଘୁରୁଛେ। ତେଣୁ ତମେ କ'ଣ କର ନା, କୃଷ୍ଣଙ୍କ ଲୀଳା ଶୁଣ, ଏବଂ କୃଷ୍ଣ ଲୀଳା ଶୁଣିଲେ ତୁମର ଚିନ୍ତନରେ ଆସିଲେ ତୁମେ ବିରହ ସନ୍ତାପ ଅନୁଭବ କରିବ ନାହିଁ। ଠିକ୍ କଥା କହିବ କି, ଆମେ ତ ଜାଣିନୁ ନା। କେଉଁ ଲୀଳା ଶୁଣିବ ନା, ବୃନ୍ଦାବନ ଲୀଳା ଶୁଣ। କୃଷ୍ଣ ଦୁଇଟା ଲୀଳା, ଗୋଟେ ବୃନ୍ଦାବନ ଲୀଳା ଆଉ ଗୋଟେ ହେଉଛି ଦ୍ୱାରିକା ଲୀଳା। ଦ୍ୱାରିକା ଲୀଳାରେ ବହୁତ ଅସୁର ବଧ କରିଛନ୍ତି ଇତ୍ୟାଦି, କିନ୍ତୁ ବୃନ୍ଦାବନ ଲୀଳାରେ କ'ଣ କରିଛନ୍ତି, ବହୁତ ଲୀଳା କରିଛନ୍ତି। ସେ ମାନେ କ'ଣ ସେଗୁଡ଼ିକ, ବସ୍ତ୍ରହରଣ ଲୀଳା, ତାପରେ ଗୋପୀମାନଙ୍କ ସହିତ, ମାନେ ଗୋପୀମାନଙ୍କ ସହିତ ଲୀଳା, ରାସଲୀଳା, ରାସଲୀଳା ବହୁତ ମନୋରମ, ଆଉ ବିଭିନ୍ନ ପ୍ରକାର ଲୀଳା କରିଛନ୍ତି। ସେ ଲୀଳା ଗୁଡ଼ିକ ଶୁଣ ତୁମେ। କିଏ କହିବ, ଦୟାକରି ତୁମେ କୁହ, ତୁମେ ତ ସର୍ବଜ୍ଞ ପରି ମନେ ହେଉଛ ନା, ସର୍ବଜ୍ଞା ପରି ମନେ ହେଉଛ, କୁହ। ସେଠୁ ସେ କହିଲେ, ଦେଖ, ଗୋଟିଏ ବ୍ୟକ୍ତି ହିଁ ଯୋଗ୍ୟ ବ୍ୟକ୍ତି ଯେ କୃଷ୍ଣଲୀଳା ବର୍ଣ୍ଣନା କରିବାର, ଯିଏ ହେଉଛି ଧୁରନ୍ଧର। ସେ ବ୍ୟକ୍ତି ଜଣକ ହେଉଛନ୍ତି କିଏ? ଉଦ୍ଧବ। ଯିଏ କିଏ ଥିଲେ, ଯିଏ ଯଦୁମାନଙ୍କ, ଯଦୁନାଙ୍ଗ ମନ୍ତ୍ରୀ, ମାନେ ଯଦୁବଂଶୀୟ ଲୋକମାନେ ମନ୍ତ୍ରୀ ଥିଲେ। ଆଉ କୃଷ୍ଣ ସହ ଦୈତ୍ୟ ସଖା, କୃଷ୍ଣଙ୍କର ହେଉଛି ଅତି ପ୍ରିୟ ସଖା ଯିଏ, ଆଉ ବୃହସ୍ପତିଙ୍କର ଶିଷ୍ୟ। ପାଠଟା ପଢ଼ିନଥିଲେ ଏଠି, ସ୍ୱର୍ଗ ୟୁନିଭର୍ସିଟିରେ ପାଠ ପଢ଼ି ଯାଇଛନ୍ତି। ସେଠି ବି ୟୁନିଭର୍ସିଟି ଅଛି ଯେ ପାଠ ସେଠି ପଢ଼ା ହୁଏ, ସେ ପାଠ ବହୁତ ଡିଫିକଲ୍ଟ ପାଠ, ସେ ସେଠି ପାଠ ପଢ଼ିକି ଯାଇଛନ୍ତି। ଆଉ ଗୋଲ୍ଡ ମେଡ଼ାଲିଷ୍ଟ ଯିଏ, ସେଠୁ ପାଠ ପଢ଼ିକି ଯାଇଛନ୍ତି। ବୃହସ୍ପତିଙ୍କର ଅତି ଅନ୍ତରଙ୍ଗ, ଅତି ଶିଷ୍ୟ, ଏବଂ କି ଶିଷ୍ୟ, ତୁଙ୍ଗ ଶିଷ୍ୟ ସେ। ସେଇ ବ୍ୟକ୍ତି ହିଁ କ'ଣ ନା ତୁମକୁ କହିପାରିବେ ସବୁ କଥା। ଆରେ ସିଏ ତ ପଳେଇଲେ, କୃଷ୍ଣ ଆଗରୁ ସେ ପଳେଇଲେଣି ନା, କୃଷ୍ଣ ତାକୁ କହିଲେ ତମେ ପଳାଅ, ସେ ପଳେଇଲେଣି ଆଗରୁ ନା? ନା ନା, ସେ ବର୍ତ୍ତମାନ ଉଦ୍ଧବ କୁଣ୍ଡରେ ବାସ କରୁଛନ୍ତି। ବୃନ୍ଦାବନର ଯେଉଁ ଗିରିରାଜ ଗୋବର୍ଦ୍ଧନ ଅଛି, ତାଙ୍କର ଯେଉଁ ଉଦ୍ଧବ କୁଣ୍ଡ ବୋଲି ଅଛି କୁଣ୍ଡରେ, ସେ କିଏ କେଉଁଟା ନା, କୁସୁମ ସରୋବରର ପଛପଟଟା, ଜଷ୍ଟ କୁସୁମ ପଛପଟଟା, ମଝିରେ ହେଲା ପାହାଡ଼, ଏପଟେ କୁସୁମ ସରୋବର। ଆମେ ଏଇଟା ରାଧାକୁଣ୍ଡ ନା, ଏମିତି ଆଉଛୁ, ପଛରେ ଅଛନ୍ତି। ଆଉ ସେ ସେଇଠି ରହୁଛନ୍ତି ଏବଂ ଲୁକାୟିତ ଭାବରେ ରହୁଛନ୍ତି। କିଭଳି ଲୁକାଇଛନ୍ତି ନା, ସ୍ୱ ଶରୀର କିଏ ଦେଖିପାରିବେନି। ସେ ଏତେ ସିଦ୍ଧ ପୁରୁଷ ଯେ ସେ କ'ଣ ନା ବୃକ୍ଷଲତା ସହିତ ଜଡ଼ିକି ହେଇକି ଅଛନ୍ତି, କିଏ ଦେଖିପାରିବେନି। ଏତେ ସମ୍ଭବ କେମିତି କହିବେ? ସେ କହିବେ କେମିତି କହିବେ ନା, ତୁମେ କ'ଣ କରିବ, କୃଷ୍ଣଲୀଳା କ'ଣ କରିବ, କୃଷ୍ଣ ନାମ ଗାନ କରିବ, କୀର୍ତ୍ତନ କରିବ। କେଉଁଠି? ସେ କୁସୁମ ସରୋବର ନିକଟରେ, ଅତି ପ୍ରିୟ ସରୋବର, ସରୋବରରେ ଗାନ କଲେ କ'ଣ ହେବ, କୃଷ୍ଣ ସରୋବରରେ ଗାନ କରିବ। ସେ କ'ଣ କରିବେ, କୃଷ୍ଣ ନାମ ଶ୍ରବଣ କରି ଯିଏ କୃଷ୍ଣାତୁର ପ୍ରାଣ ଯେ ଉଦ୍ଧବ, ଯେ ସର୍ବଦା କୃଷ୍ଣଙ୍କ ଦୈତ୍ୟ ସଖା, ସେ ସେଠି ବାହାରିକି ଆସିବେ କୃଷ୍ଣଙ୍କ ଭଳି ଦେଖିବା ପାଇଁ, ଏକ୍ଜାକ୍ଟ କୃଷ୍ଣ ଭଳି ସେ ଏକା ଭଳି ଦେଖା ଭଳି ଏକା ଭଳି। ଏବଂ ତାଙ୍କର ଖାଲି ଫରକ ଥିବ କ'ଣ ନା, ମୟୂର ଚୋଳଟା ନଥିବ ଆଉ ହାତରେ ବଂଶୀ ନଥିବ, ଏତିକି ଫରକ ଜାଣିବ ଇଏ ହେଉଛନ୍ତି। କିନ୍ତୁ କୃଷ୍ଣ ଭଳି ଏକା ଭଳି ଦେଖା, କୃଷ୍ଣ ଯେମିତି ଦେଖିବା ପାଇଁ ସେମିତି ଦେଖିବା ପାଇଁ। ଅର୍ଜୁନ ଆଉ ଉଦ୍ଧବ, କୃଷ୍ଣଙ୍କର ପୁଅମାନେ, ଆଉ ଦ୍ରୌପଦୀ, ବ୍ୟାସଦେବ, ଶୁକଦେବ, ଏମାନେ ସବୁ ଦେଖିବା କୃଷ୍ଣଙ୍କ ଭଳିଆ ଶରୀର, କଳା ନୁହନ୍ତି, ଧୂସର ବର୍ଣ୍ଣ, ଯେଉଁଠି ବହୁତ ଆକର୍ଷଣୀୟ। ହଁ, ତେଣୁ ତୁମେ ଯାଅ। ତେଣୁ ବର୍ତ୍ତମାନ କ'ଣ ହେଇଛନ୍ତି ଯେ ସେ ହିଁ ତୁମକୁ କ'ଣ କରିବେ ନା, କୃଷ୍ଣଲୀଳା ଗାନ କଥା କହି ଚାଲିବେ। ତାପରେ କ'ଣ ହେଲା, ସମସ୍ତେ ରାଣୀମାନେ, ତାଙ୍କର ଗାଇଡ଼ କିଏ ଥିଲେ, ଗାଇଡ଼ କିଏ ଥିଲେ ତାଙ୍କର ରାଣୀମାନେ, କିଏ ଗାଇଡ଼ କିଏ ଥିଲେ? ଆମର ଯେଉଁ ଟୁର୍ କରିବାକୁ ଯାଇଥିଲେ, ଆମର ଗାଇଡ଼ କିଏ ଥିଲେ? ସୁଦର୍ଶନ ପ୍ରଭୁ। ସେ ତାଙ୍କ ମାନେ ଗାଇଡ଼ କିଏ ଥିଲେ ବୁଲିଗଲ? ଅନିରୁଦ୍ଧ, ଅନିରୁଦ୍ଧ ତାଙ୍କର ଗାଇଡ଼ ଥିଲେ। ସେ ଗାଇଡ଼ ନେଇକି ଚାଲିଲେ। ତାପରେ ଆଉ ସେକେଣ୍ଡ ଗାଇଡ଼ କିଏ? ପରୀକ୍ଷିତ ମହାରାଜ ନା ନେଇକି ଚାଲିଲେ। ବର୍ତ୍ତମାନ କ'ଣ ହେଲା, ଯମୁନାଙ୍କର ନିର୍ଦ୍ଦେଶ କ୍ରମେ କ'ଣ ହେଲା, କୃଷ୍ଣ ନାମ କୀର୍ତ୍ତନ ଆରମ୍ଭ ହେଲା। ଦିବ୍ୟ ନାମ କୀର୍ତ୍ତନ, କୃଷ୍ଣ ନାମର ଦିବ୍ୟ ନାମ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ହେ ରାଥ ନାରାୟଣ ହରି। ତାପରେ ଭିନ୍ନ ଭିନ୍ନ କୀର୍ତ୍ତନ ଆରମ୍ଭ ହେଲା। କୀର୍ତ୍ତନ କଲା, ଉଚ୍ଚସ୍ୱର କୀର୍ତ୍ତନ ଆରମ୍ଭ କଲେ। ଯେ କୃଷ୍ଣଙ୍କୁ ସେମାନେ ଆଉ କ'ଣ କୃଷ୍ଣ ନାମ ଶୁଣିବେ, କୃଷ୍ଣ କଥା ଶୁଣିବେ। ସେଇ ବ୍ୟାକୁଳରେ ସେମାନେ କ'ଣ କଲେ? କ୍ରନ୍ଦନ କରି କୀର୍ତ୍ତନ ଆରମ୍ଭ କଲେ। ଯେତେବେଳେ କୀର୍ତ୍ତନ ହେଲା, ଉଚ୍ଚସ୍ୱର କୀର୍ତ୍ତନ ହେଲା, ସେତେବେଳେ କ'ଣ ହେଲା? କେଉଁଠି? କୃଷ୍ଣ ସରୋବର ନିକଟରେ। କୃଷ୍ଣ ସରୋବର ନିକଟରେ ହେଲା ଯେତେବେଳେ, ସେତେବେଳେ କ'ଣ ନା ଉଦ୍ଧବଜୀ ଗୋଟେ ଲମ୍ବରେ ପଦ୍ମ ଫୁଲ ମାଳ ପକେଇକିରି ତା ଭିତରୁ ସେ ବାହାରି ଆସୁଛନ୍ତି। ଦେଖି ସମସ୍ତେ କ'ଣ କରିଛନ୍ତି? ଜୟ ଜୟ ଗାନ କରୁଛନ୍ତି। ନାଇଁ, କୃଷ୍ଣଙ୍କର ଅତି ପ୍ରିୟ ସଖା ଉଦ୍ଧବ, ଦୁଇ ଜଣ ହେଉଛି ଏକା ବୟସର ଏବଂ ପ୍ରିୟ ସଖା ସିଏ। ଉଦ୍ଧବ ଜ୍ଞାନରେ, ସେଇ ଉଦ୍ଧବ ଥିଲେ କ'ଣ ଜ୍ଞାନରେ ମୂର୍ତ୍ତି, ଜ୍ଞାନର ମୂର୍ତ୍ତିମନ୍ତ ବିଗ୍ରହ ଥିଲେ। ସେ ଜ୍ଞାନକୁ ପରାସ୍ତ କରିବା ପାଇଁ ହରେ କୃଷ୍ଣ ଉଦ୍ଧବଙ୍କୁ ଭଗବାନ ପଠେଇଥିଲେ କେଉଁଠିକି? ବୃନ୍ଦାବନକୁ। କ'ଣ ପାଇଁ ନା ଜାଣିବା ପାଇଁ ଯେ what is the school of thought of gopis, ଗୋପୀଙ୍କର school of ଥଟ୍ଟା କ'ଣ ବୁଝିହେଉଛି? ସ୍କୁଲ ଅଫ୍ ଥଟ୍ ମାନେ ଗୋପୀଙ୍କର ଭାବଧାରା, ଗୋପୀଙ୍କର ପ୍ରକୃତ ଭାବ, ପ୍ରେମ ଭାବଧାରାଟା କ'ଣ? ଜ୍ଞାନୀ ଲୋକଟା କେବେ ଜାଣିପାରିବନି। ଜାଣିପାରିବ? ମୁଁ ବି ବାହା କରିନି, ମୁଁ କ'ଣ ଜାଣିଛି? ସ୍ତ୍ରୀ ସହିତ କଥାବାର୍ତ୍ତା ଜାଣିଛି? ସ୍ତ୍ରୀ ସହିତ କେମିତି ଚାଟୁ ବାକରେ କଥା ମୁଁ ଜାଣିଛି? ଯିଏ ବିବାହ କରିଛି ସେ ଜାଣିବ ନା ନାହିଁ? ତାର ସେ ଡିଲିଂ କରୁଛି ନା, ସେ ତା ୱାଇଫ୍ ସହିତ ଡିଲିଂ କରୁଛି, କଥାବାର୍ତ୍ତା ହେଉଛି। ସିଏ କେତେବେଳେ ଅଭିମାନ କଲା ଆମେ କିଛି ଆଳୁ ଫାଳୁ କିଛି ବୁଝିବୁନି। ବୁଝିବୁ? ଅଭିମାନ କ'ଣ ହେଲା ଆମେ ବୁଝିବୁ କି? ବୁଝି ହେବନି। ସେ କେତେବେଳେ ଅଭିମାନ କଲା, କେତେବେଳେ ମାନ କଲା, କ'ଣ କଲା କିଛି ବୁଝି ହେବନି। ଯାହା କହିବୁ ସିଧା କହିଦେବୁ। ସେମିତି ଉଦ୍ଧବ ହେଉଛନ୍ତି ମାନେ କ'ଣ ଯେ ଉଦ୍ଧବ ଜ୍ଞାନରେ ପରିପୂର୍ଣ୍ଣ, ନୋ ଡାଉଟ୍। ଭଲ କ'ଣ ଭଗବାନ ଜାଣିଛି ଭଗବାନ ଇଏ ବୋଲି, କିନ୍ତୁ ପ୍ରେମ ଭକ୍ତି ଯେ ଦ୍ୱାରା କୃଷ୍ଣ ଯେ କ'ଣ ଆକୃଷ୍ଟ, ଜ୍ଞାନ ଦ୍ୱାରା ଭଗବାନ ଆକୃଷ୍ଟ ନୁହନ୍ତି, ପ୍ରେମ ଭକ୍ତିରେ ଆକୃଷ୍ଟ, ସେଇଟା ଉଦ୍ଧବ ଶିଖିନାହାନ୍ତି। କିନ୍ତୁ ଏଇ ଗୋପୀମାନେ ଏଇ ପ୍ରେମ ଭକ୍ତି ସ୍କୁଲରେ ବଡ଼ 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 ଭଲ ଭଲ ଡିଗ୍ରୀ ହାସଲ କରି ଆଇଛନ୍ତି। ତେଣୁ କୃଷ୍ଣଙ୍କୁ ସେ ଭଲ ଭାବରେ ଶିଖିଛନ୍ତି। ଯାଅ, ଉଦ୍ଧବ ଯାଇଥିଲେ, ସେ କ'ଣ କରିଥିଲେ? ଜ୍ଞାନର ପରାକାଷ୍ଠା ଦେଖେଇଲେ। ଜ୍ଞାନ ଅଛି ମାନେ ଦେଖିବ ନା ନାହିଁ? ଜଣେ ସୁନ୍ଦର ଦେଖିବ, ବହୁତ ସୁନ୍ଦର ସୌନ୍ଦର୍ଯ୍ୟବାନ, ତା ସେ ରୂପ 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 ଛଡ଼ା ଦେଖିବ ନା ଦେଖିବନି? ନା ଦେଖିବନି ନାଇଁ। ଜଣେ ଅତ୍ୟଧିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କିଏ? ଜଣେ ମହିଳା ବା ସ୍ତ୍ରୀ ଲୋକ, ସେ ତା ରୂପ ଛଡ଼ା ଦେଖିବ ନା ଦେଖିବନି? ବସ୍ତ୍ର ଧର୍ମ ନା ସେଇଟା? ଆଉ କ'ଣ ଗୋଟେ ଅସୁନ୍ଦର ସ୍ତ୍ରୀ ଲୋକ ଗୋଟେ ଦେଖେଇବ କି କେବେ? ଦେଖେଇବ କେବେ? ଦେଖେଇବନି। ତ ଜାଣିଛି ମୁଁ ଦେଖିଲା ମାନେ ମୋତେ ଛୋକ ପକେଇବେ। ଦେଖ ହଉ ନୀଲୋଜ ନାଉ କହିବେ କ'ଣ, ନୀଲୋଜ ନାଉ ଟେକି ଟେକିଲେ ପିଢ଼ାକୁ ଯାଉ ଦେଖୁନାକୁ, ଆଉ ରୂପରେ ନାହିଁ କିଛି ନାହିଁ, ଆମେ ସେମିତି ଦାନ୍ତୁରି ବାନ୍ତୁରିଟେ ଦେଖିଲା ବେଳକୁ ଦେଖେଇ ହେଉଛି, ଷ୍ଟାଇଲ୍ ମାରୁଛି, କହିବେନି? କହିବେନି ଏଇଟା। କିନ୍ତୁ ଜଣେ ସୁନ୍ଦର ଷ୍ଟାଇଲ୍ ମାନେ କ'ଣ କରିବ ନା ତାର ରୂପରେ ଷ୍ଟାଇଲ୍ ଯେଉଁ ଚାଲିବ ନା, ବୟସ ଭଲ ସୁନ୍ଦର ଦେଖିବା ପାଇଁ ଚାଲି ଭଲ ସବୁ କହିବେ ଆଉ। ତେଣୁ ଇଏ ହେଉଛି ତାର, ଇଏ ହେଉଛି କ'ଣ ଉଦ୍ଧବ ଯେତେବେଳେ ଗଲେ ବୁଝିବା ପାଇଁ, ତାଙ୍କୁ ବୁଝେଇଲେ ଯେତେବେଳେ ଉଦ୍ଧବ ନନ୍ଦ ବାବା ପାଖକୁ ଗଲେ ବୁଝେଇବା ପାଇଁ, ବାବା ତୁମେ କାହିଁକି କାନ୍ଦୁଛ? କୃଷ୍ଣ ସର୍ବତ୍ର ବିଦ୍ୟମାନ ନା ନାହିଁ? ତେଣୁ ତ ପୁଅ ବୋଲି ଭାବୁଛ କାହିଁକି? ନନ୍ଦ ବାବା ବୁଝେଇଲେ ବହୁତ, ନନ୍ଦ ବାବା ଶୁଣିଲେ, ଶୁଣି ଶୁଣି ଯେ କୃଷ୍ଣ ପ୍ରେମରେ ପାଗଳ ନନ୍ଦ ବାବା ନନ୍ଦ ରାଣୀ ନାଇଁ, ଗାଈ ବି କୃଷ୍ଣ ଗଲା ପରେ ଗାଈ ବିକି ଦେଇଛନ୍ତି, ଗାଈ ଦେଇଦେଇଛନ୍ତି, ବିକ୍ରି ନା ଦେଇଦେଲେ, ଘର ଚୁଲି ଜଳୁନି, ଘରେ ଚୁଲି ଜଳୁନି, ପଡ଼ୋଶୀ ଲୋକ ଦୁଇଟା ଦେଲେ ଖାଆନ୍ତି। ପାଗଳନୀ ଯଶୋଦା ଏବଂ ସ୍ତନରୁ କ୍ଷୀର ବୋହି ଯାଉଛି, କୃଷ୍ଣ ଚିନ୍ତାରେ ସ୍ତନରୁ କ୍ଷୀର ବୋହି, କୃଷ୍ଣ ହେଲେଣି କେତେ ବର୍ଷ? 12 ବର୍ଷ। ସମ୍ଭବ? ସମ୍ଭବ ନୁହେଁ କେମିତି? ସେ ନିତ୍ୟ ସ୍ତନନ୍ଦନା କିଏ? ଯଶୋଦା ମାତା ନିତ୍ୟ ସ୍ତନନ୍ଦନା, ଏବଂ କୃଷ୍ଣ ହେଉଛି ନିତ୍ୟ ପୁତ୍ର। ନିତ୍ୟ ବସ୍ତୁଟା ନା ତମେ ଜାଗତିକ ଜିନିଷ ନା, ଜଗତ ସମ୍ଭବ ନୁହେଁ, ସେଠି ସମ୍ଭବ ସବୁ। ତେଣୁ କ୍ଷୀର ସ୍ରାବ ହେଇଯାଉଛି। କେହି କେହି କବିମାନେ ଲେଖିଛନ୍ତି ଯେ ପଙ୍କ ହେଇଗଲାଣି, ପଙ୍କିଳ ହେଇଗଲାଣି, କୃଷ୍ଣ ବିରହରେ ଚିନ୍ତନ କରିକି ସ୍ତନରୁ କ୍ଷୀର ବୋହିଯାଉଛି, ଖାଉନା। ଆରେ ନନ୍ଦବାବାଣୀ ଖାଇବାକୁ ଦେଉଛନ୍ତି, ଯଶୋଦେ ତମେ କିଛି ଖାଅ, କାହ୍ନା ତ କହିଛି ଫେରି ଆସିବ ନା, କାହିଁ ମୋ କାହ୍ନା ତ ଯାଇଛି କାହିଁ? ବୁଝଉଛନ୍ତି, ତାକୁ ବୁଝଉଛନ୍ତି, ଏଇସବୁ ଉଦ୍ଧବ ବୁଝଉଛନ୍ତି, ମା ତୁମେ କାନ୍ଦନି, ବାବା ତୁମେ କାନ୍ଦନି। ମା କିଛି କହୁନାହାନ୍ତି, ମା କାନରେ ଏପଟେ ପରେ ସେପଟେ ବାହାରି ଯାଉଛି, ମାରିବନି। ଯେମିତି ବିଷୟୀର ଅତ୍ୟଧିକ ବିଷୟୀ ଲୋକ ତା କୃଷ୍ଣ କଥା କହିଲେ ଶୁଣିବ, ତାର ଆସକ୍ତି ତାର ଏପଟେ ସେପଟେ ବାହାରିବନି, କାନ ଭିତରେ କଣା ଅଛି ନା ନାହିଁ? ଆଉ ଇଏ ହେଉଛନ୍ତି କ'ଣ କୃଷ୍ଣ ପ୍ରେମରେ ପାଗଳ। କିଏ ବିଷୟ ପାଗଳ? ସେ ଯଶୋଦା ମାତା କୃଷ୍ଣ ପ୍ରେମରେ ପାଗଳ। ଉଦ୍ଧବଙ୍କର ଜ୍ଞାନ କଥା ପଶୁଛି, ସେ ବସିଛନ୍ତି ଏମିତି ଚୁପି ବସିଛନ୍ତି, କାନ୍ଥକୁ ଆଉଜିକି ବସିଛନ୍ତି। ଉଦ୍ଧବ କହୁଛନ୍ତି, ଆଡ଼େ ପଶି ସାଡ଼େ ବାହାରି ଯାଉଛି, କିଛି ନିରୁତ୍ତର। କିନ୍ତୁ ହଜମ କରୁଛନ୍ତି କିଏ? ନନ୍ଦ ବାବା। ବୁଝିଲେ ଉଦ୍ଧବ ବସିକିରି ଭଗବାନ ସର୍ବତ୍ର ବିଦ୍ୟମାନ, ଏଦା ଏସା ତେସା ଏସା ତେସା ଏସା ତେସା। ନନ୍ଦ ବାବା ବୁଝି ସାରିଲେ ଯେ ବାବା ମୁଁ ଭାବୁଥିଲି ତୁମେ ଏତେ ପାଠ ପଢ଼ିଛ ସ୍ୱର୍ଗ ୟୁନିଭର୍ସିଟିରେ, କୁଆଡ଼େ ବଢ଼ିଆ ଗୋଲ୍ଡ ମେଡ଼ାଲିଷ୍ଟ ତୁମେ, ବୃହସ୍ପତିଙ୍କର ମନ୍ତ୍ରୀ, ଏ ବୃହସ୍ପତିଙ୍କ ଶିଷ୍ୟ, ଯଦୁନାଙ୍କର ମନ୍ତ୍ରୀ ତୁମେ, ବଡ଼ ବଡ଼ ତୁମକୁ ବହୁ ଜାଗାରେ ଡକା ହେଇଛି, ବୁଝିଲ? ତୁମେ ଜାଣିନ କାହାକୁ କ'ଣ କୁହାଯାଏ, କାହାକୁ କ'ଣ କୁହାଯାଏ ଜାଣିନ। ମୁଁ ଭାବିଥିଲି ତୁମେ ମୋତେ ପ୍ରମାଣ କରିଦେଲ ଯେ ମୁଁ ପୁତ୍ର ହରେଇଛି ବୋଲି। ତୁମ ଜ୍ଞାନ ମାଧ୍ୟମରେ ମୋତେ ପ୍ରମାଣ କରିଦେଲ ଯେ ମୁଁ ଖାଲି ପୁତ୍ର ହରେଇନି, ମୁଁ ହରେଇଛି ଭଗବାନଙ୍କୁ। ଯିଏ ହେଉଛନ୍ତି ଧ୍ୟେୟ ବସ୍ତୁ ଜୀବନର, ମଣିଷ ଜୀବନର ଜନ୍ମ ଲାଭ ପରମହଂସ ଅନ୍ତେ ନାରାୟଣ ସ୍ମୃତି। ମୋ ପୁତ୍ର ଯେ ଭଗବାନ କୃଷ୍ଣ ଥିଲା, କୃଷ୍ଣ ଯେ ସେ ଭଗବାନ ବୋଲି ତୁମେ ଜଣେଇଦେଲ। ଆଚ୍ଛା ଉଦ୍ଧବ, ତୁମେ ଜ୍ଞାନରେ ବି ମଧ୍ୟ କମ୍, ବୟସ ଯେମିତି କମ୍ ନା, ଜ୍ଞାନରେ ମଧ୍ୟ ତୁମେ ସେମିତି କମ୍, ତୁମର ଜ୍ଞାନ ପରିପକ୍ୱ ହେଇନି। କ'ଣ? ହଁ, ତୁମର ଜ୍ଞାନ ପରିପକ୍ୱ ହେଇନି, ତୁମେ କାହାକୁ କ'ଣ କେତେବେଳେ କୁହାଯାଏ ଜାଣିନ। ପ୍ରୟୋଗ ବିଧି ଅଛି ନା ନାହିଁ? ଯଥା ଗୋଟେ ଉଦାହରଣ ସ୍ୱରୂପ, ଆମର ତୁମେ ଝିଅମାନେ ଆମର ଏଇ ଇସ୍କନରେ ବା ଆମର ଗୌଡ଼ିଆରେ ପରିବାର ଭକ୍ତ ହେଲେ ଝିଅମାନେ ଭକ୍ତ ହେଇଯାଆନ୍ତି ନ୍ୟାଚୁରାଲି, ତାଙ୍କ ପରିବାର ଭକ୍ତ ହେଇଯାଆନ୍ତି। ତେଣୁ ସେ ଝିଅ କ'ଣ କ'ଣ କଳି ବସିଲା ଯେ ମୁଁ କ'ଣ କରିବିନି, କୌଣସି ଅଭକ୍ତକୁ ବାହା ହେବିନି, ସରି ଅଭକ୍ତକୁ ବାହା ହେବିନି, ଅଭକ୍ତ ଲୋକକୁ ମୁଁ ବାହା ହେବିନି। ସତ କଥା, ମଦ ଖାଉଥିବ ନାଇଁ, କୋଟା ମଦ ଖାଉଥିବ ଇତ୍ୟାଦି ଇତ୍ୟାଦି, କିଏ ବାହା ହେବ ତାକୁ କି? ତେଣୁ ଭକ୍ତକୁ ବାହା ହେବି ମା, ମୁଁ ଯଦି ବିବାହ ହେବି ଭକ୍ତକୁ ବାହା ହେବି। ଖୋଜା ଚାଲିଲା, କାହିଁକି ବା ସହଜରେ ମିଳିବ ଜଣେ, କାହିଁକିନା କ୍ୱଚିତ ରେୟାର ବା କ୍ୱଚିତ ଆମମାନଙ୍କ ଭିତରେ। ତେଣୁ ନମିଳିଲା ହାରାସ ହେଇ ବାପା ମା ବସିଲେ, କହିଲେ ମା ତୁ ଗୋଟେ କାମ କର, ତୁ ଖୋଜ ତୋ ନଜରରେ କିଏ ଅଛି, ଅନ୍ତତଃ ପକ୍ଷରେ କମ୍ପ୍ରମାଇଜ୍ କରିବା, ନିରାମିଷ ତ ହେଇଥିବେ ନା। ଏ ଭଗବାନ ଟିକେ ବନ୍ଦ କରିଦେଲେ, ନିରାମିଷ ତ ହେଇଥିବେ ନା ସେମାନେ। ସେଠୁ ଠିକ୍ ଅଛି, ଖୋଜା ଚାଲିଲା, ଶେଷରେ ମିଳିଲା ଗୋଟେ ନିରାମିଷାଶୀ ପୁଅଟେ, କିନ୍ତୁ କୃଷ୍ଣ ଭକ୍ତ ନୁହେଁ। ମା ଗୋଟେ କୃଷ୍ଣ ଭକ୍ତ ମିଳିଲା ଯେ ଏ ନିରାମିଷ ଲୋକ ପିଲା କିନ୍ତୁ କୃଷ୍ଣ ଭକ୍ତ ନୁହେଁ। ସେ ତାକୁ ପ୍ରୟୋଗ କ'ଣ କଲା, ମା କହିଲା ତୁ ତାକୁ ପ୍ରିଚିଂ କର, ତାକୁ ବୁଝା, ଆମେ ବୁଝାଉ, ତମକୁ ବୁଝାଉ ନା, ବୁଝା ତାକୁ, ଭକ୍ତ ବନା। ଠିକ୍ କଥା, ଭକ୍ତ ବନି ହେବ, କାରଣ ନିରାମିଷ ଅଛି ନା, ପଜିଟିଭନେସ୍ ଅଛି। ସିଏ ବୁଝେଇଲା କ'ଣ, ସଂସାର ଅନିତ୍ୟ, କୃଷ୍ଣ ଚିନ୍ତନ ହେଉଛି ସର୍ବସ୍ୱ, ଏବଂ ଦାମ୍ପତ୍ୟ ଜୀବନରେ କୃଷ୍ଣ ଚିନ୍ତନ କରିବା ବହୁତ କଷ୍ଟ। ଶୋଇପଡ଼ୁଛୁ ନା କ'ଣ? ବୁଝେଇ ଚାଲିଲା, ସେ ଶୁଣି ଶୁଣି ଲାଷ୍ଟକୁ ଗଲା ମୁଁ ତୁମକୁ କାହିଁ ବାହା ହେବି ତାହେଲେ। ଆଚ୍ଛା, ସେ ତା ପ୍ରୟୋଗ କ'ଣ, ବୁଝେଇବାଟା ଭୁଲ ନା ଠିକ୍? ବୁଝେଇବାଟା ଠିକ୍, କିନ୍ତୁ କେଉଁ ଜାଗାରେ କ'ଣ କୁହାଯାଏ ସିଏ ଜାଣିନି, ପ୍ରୟୋଗ ବିଧି ସିଏ ଜାଣିନି। ସେହେତୁ ନନ୍ଦ ବାବା କହିଲେ, ନନ୍ଦ ବାବା କହିଲେ ଉଦ୍ଧବ ତୁମେ ବହୁତ ଜ୍ଞାନ, ବହୁତ ଜ୍ଞାନ, ତୁମର ବହୁତ ଜ୍ଞାନ ଅଛି, କିନ୍ତୁ ତୁମେ ବୁଝେଇ ଶିଖି କାହାକୁ କହିବା କଥା ଜାଣିନ। ନନ୍ଦ ବାବା ନନ୍ଦ ବାବା କହିଲେ କ'ଣ ବୁଝେଇ ଜାଣିନ? ସେ କହିଲେ ଦେଖ ବାପା, ତୁମର ମୋର ଯେଉଁ ବିରହର, ମୋର ଯଶୋଦାର ଯେଉଁ ବିରହଟା ବେଶୀ ବଢ଼େଇ ଦେଲ। ଆରେ ଜ୍ଞାନ ଉଦୟ ହେଲେ ତ ଅଜ୍ଞାନ ଯାଏ ନା, ନାଇଁ? ଜ୍ଞାନ ଉଦୟ ଅଜ୍ଞାନ ଯାଏ, ତୁମର ପୁଣି କେମିତି ବଢ଼ିଲା କେମିତି? ନା ଦେଖ, ତୁମେ କହିଲ ଯେ ଆମେ ଭାବୁଛୁ ଆମେ ସାମାନ୍ୟ ପୁତ୍ର ହରେଇ ବସିଛୁ ବୋଲି, ନାଇଁ? ସାମାନ୍ୟ ପୁତ୍ର ଆମଠୁ ହରେଇ ନେଉ, ବିଚ୍ଛେଦ ହେଇଛି ଆମର ଧର, କିନ୍ତୁ ପ୍ରମାଣ କରିଦେଲେ ଯେ ସେ ତୁମର ପୁତ୍ର ନୁହେଁ, ହେଉଛନ୍ତି ସର୍ବେଶ୍ୱର, ସମସ୍ତଙ୍କର ଜୀବନ ଭଗବାନ। କୁହ ଆମେ ବେଶୀ କାନ୍ଦିବୁ ନା କମ କାନ୍ଦିବୁ? ବେଶୀ କାନ୍ଦିବୁ କମ କାନ୍ଦିବୁ? ତେଣୁ କାନ୍ଦିବା ଆମର ଯଥାର୍ଥ ନା ନାହିଁ? ଉଦ୍ଧବ କହିଲେ ହେ ଭଗବାନ, କାହିଁକି ମୁଁ କହିଲି ଏଠି? ସେଠି ଫେଲ୍ ମାରିକି ଆସିଲେ। ଫେଲ୍ ମାରିକି ଆସିଲେ କ'ଣ କରିବେ? ଚିଠିଟା ତ ଅଛି, ଆଣିକି ଆଇଛନ୍ତି, ଦେବେ, ଦେବାକୁ ଯାଇଛନ୍ତି କାହାକୁ? ଗୋପୀମାନଙ୍କୁ ଯିବେ। ଆରେ ଚିଠି କ'ଣ ଦେବେ? ଚିଠି ଦେବା ପୂର୍ବରୁ କୃଷ୍ଣଙ୍କୁ ଦେଖି ସେ କହିଲେ, ଇଏ କୃଷ୍ଣଙ୍କୁ ଦେଖି ବୁଝିଗଲେ, ଏଇ ଭାଇ ଆଇଥିଲା ନେଇକି ଯାଇଛି ଆମକୁ କାହ୍ନେଇ, ଆମ କାହ୍ନେଇକି ଏଇ ନେଇକି ଯାଇଛି, ଏଇ ହେଉଛି ବାବା, ଆଉ କ'ଣ ବାକି ରହିଛ ନେବା ପାଇଁ ଆଇଛ? ନାଇଁ ସରି, ଇଏ ବୋଧେ କୃଷ୍ଣଙ୍କୁ ନେବା ଆସିଥିଲା, ଆମର ଅକ୍ରୁର ଆସି ନେଇଯାଇଲି, ଇଏ ଆଉ କ'ଣ ବାକି ଅଛି? ସରି, ଅକ୍ରୁର ଆସିଲା ନେଇଯାଇଛି, ଆଉ ଇଏ ଆସି ଆଉ କିଛି କ'ଣ ନେବା ପାଇଁ ଆଇଛ? ଆମ ପ୍ରାଣ ନେବା ପାଇଁ ଆଇଛ କି? ନା ନାଇଁ ନାଇଁ, କୃଷ୍ଣ କି ଚିଠି ଦେଇଛନ୍ତି ଆପଣଙ୍କ ପାଇଁ। ଚିଠି କ'ଣ ପଢ଼ିବେ? ଚିଠି ଦେଇ ସମସ୍ତେ ଘୋଷରା ଉଠରା ଚିଠି ଚିରି, ଚିଠି ପଢ଼ି ହେବ ନା ଯୋଡ଼ି ଯୋଡ଼ିକି ପଢ଼ି ହେବ? ପାଗଳ ନି ନା କୃଷ୍ଣ ପ୍ରେମରେ। ସେଇଠି ବୁଝିବେ କ'ଣ? ସେଠି ଓଲଟା ବୁଝିକି ଆଇଲେ, ନାଇଁ ମା ମୋର ଭୁଲ ହେଇଗଲା, ମୁଁ ଯାଉଛି। ସେଇ ଉଦ୍ଧବ। ହଁ, ତେଣୁ ସେ ଓତପ୍ରୋତ ଭାବରେ ଜଡ଼ିତ କୃଷ୍ଣଙ୍କ ସହିତ। ଆଉ ଗାଇ ଗାଇକି ଆସିଲେ କ'ଣ? 6 ମାସ ରହିଲେ ନା, 6 ମାସ ରହିଲେ ଖାଲି ସିଏ ଗୋପୀ କିଏ? ଗୋପୀମାନେ ଟ୍ୟୁସନ୍ କଲେ, ଇଏ ଯାଇଥିଲେ ଟ୍ୟୁସନ୍ କରିବା ପାଇଁ। ସେ ଗୋପୀମାନେ ଟ୍ୟୁସନ୍ କଲେ, ଟ୍ୟୁସନ୍ ପାଠ ପଢ଼ିଲେ। ସେଠି ସେ କ'ଣ ହେଲା? ଜ୍ଞାନକୁ ଭୁଲିଲେ। ପ୍ରେମ ଭକ୍ତି କଲେଜରେ, ପ୍ରେମ ଭକ୍ତି କଲେଜରେ କ'ଣ କଲେ? ପାଠ ପଢ଼ିକିରି କୃଷ୍ଣ ପ୍ରେମରେ ଉଦ୍ବୁଦ୍ଧ ହୋଇ ଗାଇ ଗାଇକି ଆସୁଛନ୍ତି। ତା ଆଶା ମୋହ ଚରଣ ଗାଇ ଗାଇ ଆସୁଛନ୍ତି। ମୋର କେଉଁ ଭାଗ୍ୟ ହେବ ଏ ଗୋପୀମାନଙ୍କର ଚରଣ ରେଣୁ ଯେ ବୁଲିଲା ବେଳେ ଯେଉଁ ବୃନ୍ଦାବନରେ ଯେଉଁ ଗୁଳ୍ମଲତାରେ ମୁଁ ରହିବି, ସେ ତାଙ୍କ ଚରଣ ରେଣୁ ମୋତେ ବାଜିଗଲେ ମୁଁ କୃପା ପାଇ କୃଷ୍ଣ ଭକ୍ତି ହେବ। ବାସ୍ତବରେ ଭକ୍ତିଟା ସେଇଆ, ଭକ୍ତିଟା ହେଉଛି ସେଇଆ। ଯେପର୍ଯ୍ୟନ୍ତ ଜଣେ ପ୍ରିୟ ଭକ୍ତର ପାଦ ରଜରେ ଅଭିଷିକ୍ତ ନ ହେଇଛ, ଅର୍ଥାତ୍ ତାର ସେବା ତା ପାଖରେ ଶରଣାପନ୍ନ ନ ହେଇଛ, ଗୋଟେ ପ୍ରିୟ ଭଗବାନ ପ୍ରିୟ ଭକ୍ତର, ମାନେ ଜାଣିପାରିବନି ଭକ୍ତିଟା କ'ଣ। ହେନ୍ତି ବୁଲୁଥବ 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 ବୁଲୁଥବ, କେତେବେଳେ ଓଲଟା ଓଲଟା ପାଗଳ ଭଳିଆ ବୁଲିବ, ବୁଲି ବକିବ, ପ୍ରେମ ଭକ୍ତି ସେ ଜାଣିବନି। ଜଣେ ପ୍ରେମୀ ଭକ୍ତର ଚରଣ କମଳରେ ଯେତେବେଳେ ତୁମେ କ'ଣ ଆଶ୍ରିତ ହେବ, ମାନେ କ'ଣ ଆଶ୍ରିତ ମାନେ ତା ଗୁରୁ ବୋଲି ଗ୍ରହଣ କରିବ, ସେତେବେଳେ ତମେ ଯାଇକି ଜାଣିପାରିବ ପ୍ରେମ ଭକ୍ତିଟା କ'ଣ। ସେ ଗାଇ ଗାଇ ଆସୁଛନ୍ତି ସେ ଉଦ୍ଧବ, ଯେଉଁ ଉଦ୍ଧବ ବର୍ତ୍ତମାନ ଆସିବେ, ସେ ଉଦ୍ଧବ କହୁଛନ୍ତି ଯେ ଆଶା ମହୋ ଚରଣ ଶ୍ୟାମ ଶ୍ୟାମ, ମୁଁ କେବେ ମୋର ଭାଗ୍ୟ ହେବ ଏଇ ବୃନ୍ଦାବନରେ ମୁଁ ଗୋଟିଏ ଗୁଳ୍ମଲତା ହେବି, ଗୁଳ୍ମଲତା ମାନେ ଛୋଟିଆ ଘାସଟେ ହେବି, ଯେତେବେଳେ ଗୋପୀମାନେ ବିରହରେ ବୁଲୁଥିବେ, କାହାକୁ ଖୋଜିବାକୁ? କୃଷ୍ଣଙ୍କୁ ଖୋଜିବା ପାଇଁ ତାଙ୍କ ପାଦରଜ ବାଜିଯିବ। ଏମିତି ତ ଦେବେନି, ମାଗିଲେ ଦେବେ କି? ଦେବେ କି କେବେ? ଉଦ୍ଧବ ଜ୍ଞାନୀ, ଉଦ୍ଧବ ବୃହସ୍ପତି ଶିଷ୍ୟ ଆଉ କୃଷ୍ଣଙ୍କ ସାଙ୍ଗ। ତେଣୁ ସମ୍ଭବ କି? କିନ୍ତୁ ଘାସଟେ ହେଲେ ସେ ବିରହ କ'ଣ ବିରହ ବ୍ୟାକୁଳ ହେଇ ବୁଲୁଥିବେ, ସ୍ପର୍ଶ ଆସିଯିବ, କୃପା ପାଇଯିବି। ସେଇ ଉଦ୍ଧବ ଆଜି କ'ଣ କରୁଛନ୍ତି? ଆସିକି କହିବେ କୃଷ୍ଣ କଥା ଆରମ୍ଭ କଲେ, କୃଷ୍ଣ କଥା ଆରମ୍ଭ କଲେ। ସମୟଟା କେଉଁଟା ନା କିଞ୍ଚିତ ଦିନେ ବିତି ଯାଇଛି କ'ଣ କଳିଯୁଗ। ଯେଉଁଦିନ ଯେଉଁ ମୁହୂର୍ତ୍ତରେ କୃଷ୍ଣ ଧରାଧାମ ତ୍ୟାଗ କଲେ, ସେଇଦିନ ସେହି ମୁହୂର୍ତ୍ତରେ କ'ଣ ହେଇଛି? କଳି ପ୍ରବେଶ କରିଛି। କଳି ପ୍ରବେଶ କଲେ ମଧ୍ୟ କିଛି ଦ୍ୱାପରର କିଛି କ'ଣ ହେଇଛି? ପ୍ରାଧାନ୍ୟ ଅଛି, ଭଲ ପ୍ରାଧାନ୍ୟ ଅଛି। ତେଣୁ ସେଠୁ କ'ଣ କରୁଛନ୍ତି ନା ସେ କ'ଣ କରୁଛନ୍ତି ସେଠି ନା ସେଇ ସମୟରେ କ'ଣ ନା କଳି ମହାରାଜ ପରୀକ୍ଷିତ ଜାଣି ସାରିଲେଣି। କାରଣ ଅଲରେଡ଼ି ମହାରାଜ ପରୀକ୍ଷିତଙ୍କୁ ସେତେବେଳେ ବୟସ ପାଖାପାଖି ହେଇଗଲାଣି, କେତେ ଜାଣିଛନ୍ତି? କେତେ ପାଖାପାଖି ବୟସ ହେଇଗଲାଣି, ପ୍ରାୟ 35-40 ବର୍ଷ, 36 ବର୍ଷରେ ତ ସାଙ୍ଗା ସେ 36 ବର୍ଷରେ ସିଂହାସନରେ ବସିଲେ ନା, ପାଖାପାଖି ଏଇ ବୟସ 36ରୁ 40 ଭିତରେ ବୟସ ହେଲାଣି। ତେଣୁ ସେ କ'ଣ କଲେ? କ'ଣ କଲେ? ରାଜ୍ୟ ଛାଡ଼ିକି ଆଜି ଶୁଣିବାକୁ ଆରମ୍ଭ କଲେ। କୃଷ୍ଣ କଥା ଚାଲିଲା ନା, ବକ୍ତା ହେଲେ କିଏ? ବକ୍ତା କିଏ? ଉଦ୍ଧବ। କୃଷ୍ଣର ଦୟିତ ସଖା ଉଦ୍ଧବ। ଶ୍ରୋତାମଣ୍ଡଳୀ କିଏ? ରାଣୀମାନେ। ଆଉ ପାଇନର କିଏ ସବୁ ଅଛନ୍ତି? ପରୀକ୍ଷିତ ମହାରାଜ ଆଉ ବଜ୍ରନାଭ ଅଛନ୍ତି। ବଜ୍ରନାଭ ସେ ତ କୃଷ୍ଣ ଭକ୍ତ ନା, ସିଏ ବସି ଶୁଣିବାକୁ ଆରମ୍ଭ କଲେ, ଶୁଣିଲେ। ସେଇ ସମୟରେ କ'ଣ ହେଇଛି? ପରୀକ୍ଷିତ ମହାରାଜ କହିଲେ ମୋ ରାଜ୍ୟ କ'ଣ? କ'ଣ ଦରକାର? କିଙ୍ଗ ରାଜ ଗୋବିନ୍ଦ କିମ୍ବା ଜୀବିତ ନେଇବା ଲାଭ କ'ଣ ଅଛି? ମାନେ ତମ ଆପଣମାନେ ଡକା ହବ ବର୍ତ୍ତମାନ ଯେ ଆପଣମାନେ ଚାଲନ୍ତୁ ଗୋଲ ବୃନ୍ଦାବନ ଯିବେ। ତମେ ତ କିଏ ଯିବ କହିଲେ ଗୋଲ ବୃନ୍ଦାବନ ଯିବ? ମା ଯିବୁ? ଗାୟତ୍ରୀ ଯିବୁନି? ପଳେଇବୁ? ପଳେଇବ, ଡାକିଲେ ପଳେଇବ। କାହିଁକିନା ତାତ୍ପର୍ଯ୍ୟ ହେଉଛି ଯେ ଆମେ ଆଉ ଆମର ଉଦ୍ଦେଶ୍ୟ ହେଉଛି ଜଗତ ବେଶୀ ରହିବାନି। ଜଗତ ଭଲ ଜଗତ ନୁହେଁ, ଏଇଠି ଭଲ ଜଗତ କି? କିଏ କାହାକୁ କେତେବେଳେ କ'ଣ କହିଲେ ଠିକଣା ନାହିଁ, ପାଟିରେ କାହାର ବାଡ଼ିବତା ନାହିଁ। ଓଲଟା ଦେଖନ୍ତି ସବୁ। ତେଣୁ ଗୋଲୋକ ବୃନ୍ଦାବନ ଆମେ ଯିବୁ। ସେଥିପାଇଁ ସେମାନେ ସମସ୍ତେ ଶୁଣିକିରି କୃଷ୍ଣ କଥା ଶୁଣିବୁ, କୃଷ୍ଣ ପ୍ରେମରେ ଆମେ କ'ଣ ଉଦ୍ବୁଦ୍ଧ ହେଇଯିବୁ। ଆମେ କ'ଣ କରିବୁ ନା କ'ଣ ସମସ୍ତେ ଶୁଣୁଛନ୍ତି, ଶୁଣିଲା ପରେ ପରୀକ୍ଷିତ ମହାରାଜ ମଧ୍ୟ ଚିନ୍ତା କରୁଛନ୍ତି ଯେ ଏ କଥାଟା କେଉଁଠି ଲେଖା ଅଛି ଜାଣିଛ? ସ୍କନ୍ଦ ପୁରାଣର ଭାଗବତ ମାହାତ୍ମ୍ୟରେ। ତେଣୁ ଯେତେବେଳେ କହିଲେ ଗୋଲୋକ ବୃନ୍ଦାବନ ଆମେ ଯିବୁ, ସେଇଥିପାଇଁ ସେମାନେ କ'ଣ ସେ ଶୁଣୁଛନ୍ତି। କିଏ ପରୀକ୍ଷିତ ମହାରାଜ କହୁଛି କ'ଣ ରାଜ୍ୟ ଅଛି ମୋର ଲାଭ ଅଛି, ଏ ରାଜ୍ୟ ଆଜି ଅଛି କାଲି ରହିବନି, ନାଇଁ ଦିନ ଥିଲା ମୋ ଜେଜେ ବାପାମାନଙ୍କଠୁ ଛଡ଼େଇ ନିଆଯାଇଥିଲା, ପୁଣି ବହୁ ପରିଶ୍ରମ ରାଜ୍ୟ ମିଳିଛି ନା, ଲାଭ କ'ଣ ଅଛି? କି ଲାଭ ଅଛି? କିଛି ଲାଭ ନାହିଁ। ତେଣୁ ମୁଁ ମଧ୍ୟ କୃଷ୍ଣ କଥା ଶୁଣିବି, ସବୁ ଛାଡ଼ି ଛୁଡ଼ି ବାବା କ'ଣ କହିଲେ ନା ତମେ ଯେମିତି ୟଙ୍ଗ ଟାଇମ୍ରେ ଆସିକି ଇସ୍କନରେ ବସିଯାଉଛ, ବୁଝିଯାଉ ନା, ଲୋକମାନେ ତମକୁ କହୁଥିବେ ତମେ ଏ କମ୍ ବୟସରେ କାହିଁକି ଯାଉଛ ସେଠିକି, କହୁନାହାନ୍ତି କି କହୁନାହାନ୍ତି, ଭଲ ପିଲା ତମେ। ତେଣୁ ସେଇଭଳି ମହାରାଜ ପରୀକ୍ଷିତ ଆଜି ଶୁଣିବାକୁ ଲାଗିଲେ। ଉଦ୍ଧବ କହିଲେ ତୁମର ସମୟ ହେଇନି ଶୁଣିବା ପାଇଁ। କାହିଁ ମୋ ସମୟ ହେଇନି? କୃଷ୍ଣ କଥା ଶୁଣିବାରେ କ'ଣ ସମୟ ପୁଣି ଅଛି ନା? ନାଇଁ ନାଇଁ, ତୁମର ସମୟ ହେଇନି ଶୁଣିବା ପାଇଁ, କାରଣ ବର୍ତ୍ତମାନ ତୁମ ରାଜ୍ୟରେ କଳି ପ୍ରବେଶ କଲାଣି। ହଁ ତୁମେ ଯା କଳିକି ଦମନ କର। ନାଇଁ ଇଏ ବୋଲ ରାଜ୍ୟ ଚାଲିଯାଉ, ମୋର କ'ଣ ହେଇଯାଉଛି, କ'ଣ ହେଇଯାଉଛି? ମୋ ଜେଜେବାପାମାନଙ୍କ ରାଜ୍ୟ ଥିଲା, ମୋ ପାଖକୁ ଆଇଛି, ମୋ ପୁଅ ପାଖକୁ ଯିବ, କ'ଣ ଅସୁବିଧା ହେଇଯାଉଛି? ଯାଉ ରାଜ୍ୟ, ମୋର କିଛି ନାହିଁ। ନାଇଁ ତୁମର କର୍ତ୍ତବ୍ୟ କର୍ମ ଯାଅ। ନା ନା ମୁଁ ଛାଡ଼ିପାରିବିନି ଏସବୁ ଜିନିଷ। ନା ତୁମେ ଯାଅ, ତୁମ ପାଇଁ ଗୋଟିଏ କ'ଣ ଆସିବ ନା ଜଣେ ବିଶେଷ ପୁରୁଷ ଆସିବେ, ତୁମକୁ ହିଁ କେବଳ କୃଷ୍ଣ କଥା ଶୁଣେଇବେ ଏବଂ ସିଏ ହେବ ମାଧ୍ୟମ, ଜଗତବାସୀ ତାଙ୍କ ମାଧ୍ୟମରେ କୃଷ୍ଣ କଥା ଶୁଣିବେ। ସେ କିଏ? ସେ ହେଉଛନ୍ତି ବ୍ୟାସ ତନୟ ପରମହଂସ ଚୂଡ଼ାମଣି ଶୀଲ ଶୁକଦେବ। ପରମହଂସ ଚୂଡ଼ାମଣି ମାନେ ଯିଏକି ମାନେ ବ୍ରତ ଉତ୍ପାଦନ ପୂର୍ବରୁ ଜନ୍ମ ହେଲେ ମା ପେଟ ଛାଡ଼ି 16 ବର୍ଷ ରହିଲେ ମା ଗର୍ଭରେ। ସମ୍ଭବ ବିଶ୍ୱାସ ହେଉଛି ହଉନି? ଶୁକଦେବ ଗୋସାଇଁ ପୁରା ସେ ହେଉଛନ୍ତି ଯେଉଁ ରାଧାଣୀଙ୍କର ଶୁକ ପକ୍ଷୀ ଅଭିଶପ୍ତ ହେଇକି ଟିକେ ଆସିଛନ୍ତି। ଆସି ତମ ଭାବୁଛ ତମ ଛୁଆ ଭଳିଆ ଭାବୁଛ କାହିଁକି? ସବୁ ସେ ବିକଲ ବାହାରୁ ନଥିଲେ, ଆସୁନଥିଲେ ମାୟା ଲାଗିବ ବୋଲି। ଭଗବାନ ବାପା ଆସିକି ବାବା ତୁ ଆସ, ମାୟା ତ ଲାଗିବ ଆସ। ନା ତମେ କ'ଣ ମାୟା ଅଧିଶ ନା କ'ଣ? ତମ କଥା ମୁଁ ଶୁଣିବି? ମାୟା ଅଧିଶ ଡାକିଲେ ମୁଁ ଆସିବି। ବ୍ୟାସଦେବ ଗଲେ ଦ୍ୱାରକାକୁ, ଆଜ୍ଞା ଏମିତି ହେଲାଣି, 16 ବର୍ଷ ହେଲାଣି ଛୁଆଟା ଗର୍ଭରେ ଅଛି ସନ୍ତାନଟା, ତାକୁ ଡାକିଲେ ଆସୁନି, ସିଏ କଥା କହୁଛି ଘର ରହିକି ତା ଭିତରେ, ଆଉ ବାହାରୁନି, ଆଉ ମୋର ପତ୍ନୀ ବିଟିକା ବହୁତ କଷ୍ଟ ଭୋଗ କରୁଛି। ମୁଁ କହିଲି ତୁ ପଳେଇଆ, ନା ମୁଁ ଯିବିନି, ମୋତେ ମାୟା ଲାଗିବ। ମୁଁ କହିଲି ମାୟା ଲାଗିବନି। ନା ତମେ କିଏ? ତମେ କ'ଣ ମାୟାଧୀଶ? ମାୟାଧୀଶକୁ ଡାକିଲେ ମୁଁ ଆସି ବାହାରିବି। କୃଷ୍ଣ ଏମିତି କଥା, କୃଷ୍ଣ ଜାଣିଛନ୍ତି ସବୁ କଥା, ସମୟ ଆସି ପହଞ୍ଚିଗଲାଣି। କୃଷ୍ଣ କହିଲେ ବେଟା ପଳେଇ, ମାୟା ଲାଗିବନି ମୁଁ କହୁଛି। ହଁ ଠିକ୍, ମାୟାଧୀଶ ନା ଦୈବୀ ହେଇସା ଗୁଣମୟୀ ମମ ମାୟା ଦୂରତୟା ଭଗବାନ କହୁଛନ୍ତି। ମା ମମ ଯେ ପ୍ରପଦନ୍ତେ ମାୟା ତାଙ୍କ ତରନ୍ତିତେ, ମୋର ଦୈବୀ ଶକ୍ତି ମାୟା ଏମିତି ଗୁଣମୟୀ ଯେ ସାରା ଜଗତ ବୁଲୁନି, ବୁଝୁନି ନା ବାୟା ନା ନାହିଁ ସମସ୍ତେ? ହଁ ମାୟାରେ ବାୟା ସମସ୍ତେ ନୁହଁ କହିଲୁ? ହଁ କିଏ ନାହିଁ କହିଲୁ ବାୟା? ମାୟା ଯେଉଁ ମାୟା ଯେଉଁ ଅଛି, ମାୟା ତାର ଗୋଟିଏ ଶକ୍ତି ହେଉଛି ନାରୀମାନେ, ମାନେ ଅଳ୍ପ ଶକ୍ତି, ଅଳ୍ପ ଦିଆହେଇଛି ଗୁଣ, ବେଶୀ ଦିଆହେଇନି। ସେତେ ସମସ୍ତେ ପାଗଳ ନା, ଯେତେ ଗଣ୍ଡଗୋଳ ହେଉଛି କାହା ପାଇଁ ହେଉଛି? ଏ ନାରୀମାନଙ୍କୁ ନେଇ ହେଉଛି ନା ହଉନି? ମୂଳ କେନ୍ଦ୍ରକୁ ନାରୀଟେ ଥିବ। ସ୍ପାର୍ଟା ଆଉ ଏଥେନ୍ସ ଗୋଟିଏ, କିଏ ସେ ନାରୀ? କିଏ ସେ ନାରୀ? କିଏ ମାନେ ଏଲିନା ନା କ'ଣ ତା ନା କ'ଣ ନା? ଦୁଇଟା ସହର ଧ୍ୱଂସ ହେଇଗଲା ମିଶରର, ଗୋଟିଏ ସ୍ତ୍ରୀ, ଗୋଟିଏ ରାଜକୁମାରୀ ପାଇଁ। ରାମାୟଣ ସୀତା ପାଇଁ, ଦ୍ରୌପଦୀ ମହାଭାରତ, କ'ଣ କୋଉଠି ନେଉଛି ଯେତେ ଘଟଣା ଘଟୁଛି ସେ ନାରୀ ଅଛନ୍ତି ନା ନାଇଁ? ଦେଖିବୁ ତା ଭିତରେ ଗୋଟେ କେନ୍ଦ୍ରବିନ୍ଦୁ ନାରୀ ଥିବ, ତାକୁ ନେଇ ଗଣ୍ଡଗୋଳ। ତେଣୁ ଦୈବୀ ହେଇସା ଗୁଣମୟୀ ମମ ମାୟା ଦୂରତୟା ମାମ ଏବ ଯିଏ ପ୍ରପଦ୍ୟନ୍ତେ, ଯିଏ ମୋ ପାଖରେ ଶରଣାପନ୍ନ ହୁଏ ସେ ନିଶ୍ଚିତ ଭାବରେ କ'ଣ ହୁଏ ନା ମାୟା ସହିତ ଲାଗେ ନା, ତାକୁ ଆକୃଷ୍ଟ କରିବେ ନା। ତେଣୁ ସେଥିପାଇଁ କହିଲେ ନା ନାଇଁ ଆଜ୍ଞା ମୁଁ ସିଆଡ଼ିକି ଯିବିନି, ମୋ ଦରକାର ନାହିଁ। କିଏ କହିଲେ? ଶୁକଦେବ ଗୋସ୍ୱାମୀ। କୁମାର କହିଲେ ତୁ ଆସ, ଆସିକି ସାଙ୍ଗେ ସାଙ୍ଗେ ପଳେଇଲେ। ହଁ ସେ ବୁଲୁଥିଲେ, ସେ ତୁମ ପାଇଁ ଗୋଟେ ସ୍ପେଶିଆଲ ପୁରୁଷ ଆସିବ, ଶ୍ରୀମଦ୍ କୃଷ୍ଣ କଥା କହିବ ସେ, ଏବଂ ଯାହାର ନାମ ହେବ ଶ୍ରୀମଦ୍ ଭାଗବତ ମହାପୁରାଣ। ଆସିବେ, ତୁମେ କ'ଣ କରିବ, ସେ କହିବେ ତୁମକୁ ମାଧ୍ୟମ କରି ସେଠି ଅନେକ ଋଷିମୁନିମାନେ ବସିବେ, ସାରା ଜଗତ ଶୁଣିବ, ତୁମେ ଯାଅ। ବହୁ କଷ୍ଟରେ ମହାରାଜ ପରୀକ୍ଷିତ ଯାଇଛନ୍ତି, ବହୁ କଷ୍ଟରେ ମହାରାଜ ପରୀକ୍ଷିତ ଯାଇଛନ୍ତି। ତାପରେ କଥା ଚାଲିଲା, କ'ଣ କଥା ଚାଲିଲା? କୃଷ୍ଣ କଥା ଚାଲିଲା। ରାଣୀମାନେ ଶୁଣିଲେ। ଶୁଣିଲା ପରେ ସେମାନେ ଯେତେବେଳେ କୃଷ୍ଣ କଥା ଶୁଣିଲେ, ସେମାନେ ତନ୍ମୟ ହେଲେ ଏବଂ କୃଷ୍ଣଙ୍କର ବିଦ୍ୟମାନତା ବି ଅନୁଭବ କରିପାରିଲେ। ତାହେଲେ ତାଙ୍କର ବିରହ ଦୂରୀଭୂତ ହେଲା। ସେଇଟା ହେଉଛି କୁସୁମ ସରୋବର ନିକଟରେ ହେଇଥିଲା, ପାବନ ସରୋବର, ପାବନ ମାନେ ପବିତ୍ର ସରୋବର। ତାପରେ ଭରତପୁର ମହାରାଜା ଆସିକିରି ସୁନ୍ଦର ସୁନ୍ଦର କ'ଣ କରିଛନ୍ତି, ବନେଇଛନ୍ତି ବିଲ୍ଡିଂ। ବିଲ୍ଡିଂ ମାନେ ସୁନ୍ଦର ବିଲ୍ଡିଂ, ଏମିତି ବିଲ୍ଡିଂ ନୁହଁ, ସେ ସବୁ ଏମିତି ହେଇଥିବ, ଆର୍ଟସ ହେଇଥିବ, ସୁନ୍ଦର, ବହୁତ ସୁନ୍ଦର। ଏବେ ଗଭର୍ଣ୍ଣମେଣ୍ଟ ଆହୁରି ତାକୁ ଡେଭଲପ୍ କଲାଣି। ଆଉ ସେଠି ବହୁତ ଗୁଡ଼ିଏ ଫୁଲ ବଗିଚା ଅଛି। ବର୍ତ୍ତମାନ ସେ କ'ଣ ହେଇଛି ନା, କଳିର ପ୍ରଭାବରେ ତାହା କ'ଣ ହେଇଛି, ଏତେ କ'ଣ ହେଇଛି ଖରାପ ହେଇଗଲାଣି। ତଥାପି ମଧ୍ୟ ଭଲ ଅଛି, ଲାଇଟ୍ ଫାଇଟ୍ ଲାଗିଲାଣି, ଆଧୁନିକୀକରଣ ହେଇଗଲାଣି। ଆଉ ଲୋକମାନେ ସବୁ ସରୋବର କରୁଛନ୍ତି ଏବଂ ସେ ସରୋବରରେ ଯାଇକି କ'ଣ କୃଷ୍ଣ କଥା ଶ୍ରବଣ କରାଯାଏ। ବହୁତ ସାଧୁ ସନ୍ଥମାନେ ଅଛନ୍ତି, କୁଞ୍ଜ ବିହାରୀ, ରାଧାକୁଣ୍ଡ ବିହାରୀ ଅଛନ୍ତି ସେଠି। ସେଇଟା ହେଉଛି କୁସୁମ ସରୋବର। ସେଠି ସେମାନେ ଫୁଲକୁ ତୋଳନ୍ତି। ଗୋଟେ ମାଲାହାର କୁଣ୍ଡ ଅଛି ରାଧାକୁଣ୍ଡ ପଛପଟେ, ଯାଇକି ସେ କ'ଣ କରିବେ, ସେଠି କ'ଣ କରିବେ, ଫୁଲ ବୋଳିକି କୃଷ୍ଣକୁ ଦେବେ, ଫୁଲ ଗୁନ୍ଥି କୃଷ୍ଣ। ଆଉ ସେଇଥିପାଇଁ ଯିଏ କୃଷ୍ଣକୁ ଫୁଲ ଗୁନ୍ଥିକି ଦିଏ, ସେ ତାର ବେଶୀ ଭକ୍ତି ହୁଏ। କୃଷ୍ଣ ପାଇଁ ରୋଷେଇ କରିବା, କୃଷ୍ଣକୁ ଫୁଲ ଗୁନ୍ଥିବା, ତାଙ୍କର କୃଷ୍ଣ ପାଇଁ ଫୁଲ ଗୁନ୍ଥିବା, ତାଙ୍କର ସେବା କରିବା, ବେଶୀ ଭକ୍ତି ବଢ଼େ। ବେଶୀ ଭକ୍ତି ବଢ଼େ ତାର। ତେଣୁ ସେମାନେ କ'ଣ ଦ୍ୱିତୀୟ କାମ ତାଙ୍କର ଏଇଆ ଥିଲା, ଆଉ କିଛି ନଥିଲା। କିନ୍ତୁ ଆମେ ଏତେ ପାଠ ପଢ଼ି ସାରିଲେ ମଧ୍ୟ ଏଇ କାମଟା ଆମେ କରିପାରୁନେ। କରିପାରୁଛେ? ଏ ପାଠ ସାଥିରେ ଯିବ କି? ଯିବନି। ଏଇଠି ରହିଲା, ଏ ଶରୀର ଗଲା, ପାଠ ଗଲା, ନା ନାଇଁ? ହଁ, ବିଦ୍ୟାର ଉଦ୍ଦେଶ୍ୟ ହେଉଛି କୃଷ୍ଣଙ୍କୁ ଜାଣିବା। ସେହି ସେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ତାଙ୍କର ଛାତ୍ରମାନଙ୍କୁ, ସେହି ସେ ବିଦ୍ୟାର ଫଲ ଜାନିଅ ନିଶ୍ଚୟ, କୃଷ୍ଣ ପାଦ ପଦ୍ମେ ଯଦି ଚିତ୍ତବୃତ୍ତି ରହେ। ତାହା ହେଉଛି ବିଦ୍ୟାର ଫଳ, କୃଷ୍ଣ ପାଦ ପଦ୍ମେ ଯଦି ଚିତ୍ତବୃତ୍ତି ରହେ। ତେଣୁ ଚିତ୍ତବୃତ୍ତି କୃଷ୍ଣ ପାଦ, ତମ ମନ ନିବେଦନ, ତୁମେ ସବୁ କୃଷ୍ଣ ପାଦ ପଦ୍ମରେ ଚିତ୍ତବୃତ୍ତି ରଖ, ଚିତ୍ତବୃତ୍ତି ରଖ। ଯଦି ନ ରଖିବ କଷ୍ଟ ଭୋଗିବାକୁ ପଡ଼ିବ, ବିଷୟର ପ୍ରଭାବ ଜୋରରେ ପଡ଼ିବ। ପଡ଼ିଲେ କ'ଣ, ଯେମିତି ତାଙ୍କ ଉପରେ ପଡ଼ୁଥିଲା, କାହା ଉପରେ, ରାଣୀମାନଙ୍କ ଉପରେ ପଡ଼ୁଥିଲା ମନରେ, ସେ ବସ୍ ବହୁତ ପଡ଼ିବ। ଫଳରେ ତୁମେ କ'ଣ ହେବ ନା କ'ଣ ବହୁତ କଷ୍ଟ ଅନୁଭବ କରିବ। ସେଥିପାଇଁ ସର୍ବଦା ହିଁ କୃଷ୍ଣ ଚିନ୍ତନରେ ରୁହ। ଭୋଗ ଲାଗିଲାଣି ନା? ତେଣୁ ବର୍ତ୍ତମାନ ଆମେମାନେ ମୁଷ୍ଟିମେୟ ଅଛେ। ଆଜି ବିଭିନ୍ନ କାର୍ଯ୍ୟକ୍ରମ ହେଇଯାଇଛି, ସେମାନେ କେହି ଆସିପାରିନାହାନ୍ତି। ଆଉ ଆମେ ପାଖାପାଖି ହେଲାଣି ଆମର ଗୌର ପୂର୍ଣ୍ଣିମା ପାଳନ କରିବା।